जय माँ मणिकेश्वरी मुई धर्मराज कंध आर आज आम गहन रे जो महान अतिथि उपस्थित होती मुझे परिचय देवा चाहूँ से होती प्रोफेसर प्रफुल्ल कुमार महांती। प्रफुल्ल कुमार महांती सार होती खल्लिकोट विश्वविद्यालय वाइस चांसेलर। ता पूर्वर सार कौन करुले बाल्य जीवन केमी बीतला आज आम ता विषय जानवा। तो सार नमस्कार सर आपण को व्यस्त बहुत समय मध्य आम को समय दे बहुत बहुत धन्यवाद सर। धन्यवाद सर। आपण जन्म और आपण गाँव विषय किसी कहत सर। देखु धर्मराज बाबू मु जन्म होती श्रीक्षेत्र पुरीधाम पुरी सहर से 1958 मसीह मार्च मस 1 तारीख में पुरी सहर से जन्म हुई सेठी मोर बाल्य जीवन कटिता मु प्राथमिक शिक्षा लाभ करी मो घर पाखे कुंडाईगंड साई उपरा विद्यालय कुंडाईगंड साई उच्च प्राथमिक विद्यालय सेठी पंचम श्रेणी सारापर पुरी एक सुनामधन्य उच्च विद्यालय जहाँ को इंग्राजी हाईस्कल कह जाए से हाईस्कल नाम था विश्वम्भर विद्यापीठ सेटा एक सुनामधन्य विद्यालय हिसाब से उच्च विद्यालय हिसाब से प्रतिष्ठित आज भी तार ना भल रही पुरी सहर विश्वम्भर विद्यापीठ उच्च विद्यालय मैट्रिक 1974 मसीह प्रथम स्थान अधिकार रखी प्रथम स्थान अधिकार करी पास करी मैट्रिक पास कला पुरी रो से सुनामधन्य महाविद्यालय सामत चंद्रशेखर महाविद्यालय आईएससी 1976 मसीह पास करी एवं बीएससी प्राणी विज्ञान स्नातक पाठ नहीं 1978 मसीह पास करी। कहवाक गले मोर बाल्य जीवन एवं मोर स्नातक जीवन टी पुरी सहर से कटिता एवं स्नातक कार्यक्रम सरलापर मु उत्कल विश्वविद्यालय स्नातकोत्तर प्राणी विज्ञान विभाग में पाठ पढ़ुली। मु 1978 मसीह उत्कल विश्वविद्यालय स्नातकोत्तर प्राणी विज्ञान में एडमिशन नहीं 1980 मसीह मुझे स्नातकोत्तर प्राणी विज्ञान विभाग पास कली। मोर फलाफल प्रकाश पाई 1981 मसीह एवं से 81 मसीह इंटरव्यू देकरी उत्कल विश्वविद्यालय जो भी पढ़ुली स्नातकोत्तर प्राणी विज्ञान विभाग में अध्यापक हिसाब से मुदान करी। सर आपे सार्पली पूरा मसीहा पूरा सबकि मन रखते एत मानने प्रति जो जोड़े भी आप बीते प्रति मसीहा प्रति स्कूल प्रति कॉलेज एत भल भाव में कहले मैंने मैं फास्ट पॉइंट सारे फिदा हो गली। तो सर आपण पितामाता कौन कहते सर। मोर पिता जन साधारण से जन टेलर मास्टर थे सी अष्टम श्रेणी पास करते पिलाबले बापा माँ को हरते तेणु तर निज कृति एवं कृति बल से बहुत कष्ट भाई मानी रही पाठ पढ़ुले आम बापा मोर बापा थे सभा सान भाई एवं से कष्ट स्वीकार कर पाठ पढ़ुले मोर माँ किसी पाठ पढ़ी नथिले किंतु मोर बापा माँ को स्वप्न था मोर बड़ पुटी किभली टी भल करूँ एवं राज्य सरकार के पाखे गोटे भल भाव अधिष्ठित प्रतिष्ठित लाभ करूँ प्रतिष्ठा लाभ करूँ अधिष्ठित प्रतिष्ठित हो तेणु मुझे कतोटी गुण था मो बापा कतोटी निर्दिष्ट गुण था से जड़े गुणग्राही व्यक्ति थे से बहुत परिष्कार परिच्छन थे से निष्ठापर थे अनुशासन व श्रृंखला ठीक था मुझे गुण किसी आनी मो पाखे प्रतिफलित आज भी मोर से गुण मो पाखे देखा जाए अनेक मोर जी मत जो मैंने भल पाते कहते तु तोर बापा माँ गुण किसी आनीचु विशेषकर बापा गुण आनीचु आउ मु पदवी अलंकृत करें जो मो पाठ पढ़ा मुझे योग्यता जो हासिल कर पचरें बापा जीत दायी हूँ कि न हूँ मो माँ प्रेरणा जथेष मात्र रही प्रेरणा और अनुशासन मत अति दृढ़ भाव दृढ़ भाव प्रतिष्ठित करी मोर आज विश्वास। तो सर आप आज वाइस चांसलर ऑफ खल्लिकोट यूनिवर्सिटी पदवी अच्छा तो आर पूरा क्रेडिट आप चाहते
ଦେଖନ୍ତୁ ନିଶ୍ଚିତ ଭାବରେ ଏହା ମୂଳରେ ମୋର ରହୁଛନ୍ତି ମା, ଯିଏକି ସେତେବେଳେ ମୁଁ ଯେତେବେଳେ ପାଠ ପଢ଼ିଲି ମୋର ସେତେବେଳେ ଖାଇବାକୁ ନଥାଏ, ଆଉ ଆଡ଼ମିସନ୍ ନେବାକୁ ଗଲାବେଳକୁ ସେତେବେଳେ ବାପା ପିଠିଲେ ପଇସା ନାହିଁ, ବହୁତ କଷ୍ଟ ବାଲ୍ୟ ଜୀବନ ବିତି ସାର୍। ମା କହିଲେ ଯେ ମୁଁ ପଇସା ଦେବି, ତୁ ଆଡ଼ମିସନ୍ ନେ। ତ ଆପଣ ଦେଖିପାରୁଥିବେ କି କେତେ କଷ୍ଟରେ ସାର୍ଙ୍କର ବାଲ୍ୟ ଜୀବନ ବିତିଛି। ସାର୍ ଲାଇଭ୍ କ୍ୟାମେରାରେ ଅଛନ୍ତି, ଫେର୍ ବି ସାର୍ଙ୍କ ଆଖିରେ ଲୁହ ପଳେଇ ଆସିଲା। ମୁଁ ଏଇଟା ସମସ୍ତଙ୍କ ଲାଗି ପ୍ରେରଣା, ଏଇଟା ସମସ୍ତ ଯିଏ ଛାତ୍ରଛାତ୍ରୀଙ୍କ ଲାଗି ପ୍ରେରଣା କି ନିଜର ବାଲ୍ୟ ଜୀବନ ଯେତେ କଷ୍ଟଦାୟକ ହେଉନା ପଛରେ ସେ ବାଲ୍ୟ ଜୀବନକୁ ପାର କରିଛନ୍ତି, ସବୁ କଷ୍ଟକୁ ପାର କରିଛନ୍ତି, ଆଉ ଆଜି ସାର୍ ଗୋଟେ ସଫଳତାର ଚୌକିରେ ବସିଛନ୍ତି, ଆଉ ସାର୍ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନ ବଦଳାଉଛନ୍ତି। ତ ସାର୍ ତା ଲାଗି ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନ ବଦଳାଉଛନ୍ତି। ମୁଁ ମାନୁଛି କି ଆପଣଙ୍କୁ ଭଗବାନ ସେତେ କଷ୍ଟ ଦେଇଛନ୍ତି ସାନ ବେଳୁ ବାଲ୍ୟ ଜୀବନରୁ, କିନ୍ତୁ ଆପଣ ସେ ସବୁ କଷ୍ଟକୁ ପାର କରିଛନ୍ତି ସାର୍। ସରି ସାର୍, ମୁଁ ଆପଣ ବାଲ୍ୟ ଜୀବନ ମନେ ପକାଇଲି, ସରି ସାର୍। ସାର୍ ବର୍ତ୍ତମାନ ଆପଣ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ଏବେ ଆପଣ ଆଉ କ'ଣ କରିବାକୁ ଚାହୁଁଛନ୍ତି? ଏବେ ଆପଣ ଏମିତି ଗୋଟେ ଜିନିଷ ଯାହାକି ଆପଣ କରିପାରୁନାହାନ୍ତି। ନାଇଁ ଆପଣ ଦେଖନ୍ତୁ ଯେ ଦେଖନ୍ତୁ ମୋର ଯେଉଁ ଅଭିଜ୍ଞତା କହୁଛି, ସଫଳତା ହାସଲ କରିବାକୁ ହେଲେ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। କଷ୍ଟ ହିଁ ମଣିଷକୁ ଶୀର୍ଷ ସ୍ଥାନରେ ପହଞ୍ଚାଇଥାଏ, ଆଉ ମୋ ନିଜର ଆଦର୍ଶ ରହିଛି ମିନିମମ୍ ରିକ୍ୱାର୍ମେଣ୍ଟ ୱିଥ୍ ମ୍ୟାକ୍ସିମମ୍ ଆଡ଼ଜଷ୍ଟମେଣ୍ଟ। ଆମର ବିଶ୍ୱବିଦ୍ୟାଳୟରେ ମଧ୍ୟ ସେଇଟା ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ପିଲାମାନଙ୍କୁ କହିଥିଲି, ଆମେ ତିନୋଟି ଜିନିଷ ସବୁବେଳେ କହୁ ଏବଂ ସେ ତିନିଟା ଜିନିଷକୁ ସବୁବେଳେ ନେଗେଟିଭ୍ଲି ପ୍ରକାଶ କରୁ। ଆମର ପରିବାରରେ ହେଉ, ଆମ ସମାଜରେ ହେଉ, ଆମ ଦେଶରେ ହେଉ, ଆମ ରାଜ୍ୟରେ ହେଉ, ଆମେ ତିନୋଟି ଜିନିଷକୁ ସବୁବେଳେ ସମାଲୋଚନା କରିଥାଉ। ନାହିଁ, ଆମେ କ'ଣ କରିଥାଉ, 3C, ଆମେ କମ୍ପ୍ଲେନ୍ କରୁ, କମ୍ପେୟାର କରୁ ଏବଂ କମ୍ପିଟ୍ କରୁ। ମୋର ଆଦର୍ଶ ହେଲା ମୁଁ ଏ ତିନିଟାକୁ ସବୁବେଳେ ନୋ କହିବାକୁ ଚାହେଁ। ଆମେ କମ୍ପ୍ଲେନ୍ କରିବାନି, ନିଜକୁ ଅନୁସୂତ କମ୍ପେୟାର କରିବାନି, ତେଣୁ କମ୍ପେୟାର କରିବାନି, କମ୍ପ୍ଲେନ୍ କରିବାନି, କମ୍ପିଟ୍ ବି କରିବାନି। ମୁଁ ଆପଣଙ୍କ ସହିତ କମ୍ପିଟ୍ କାହିଁ କରିବି? ଆପଣ ଜଣେ ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି, ଆପଣ ବର୍ତ୍ତମାନ ସ୍ନାତକୋତ୍ତର ଶିକ୍ଷା କାର୍ଯ୍ୟକ୍ରମରେ ଲିପ୍ତ ଥାଇ ମଧ୍ୟ ଏଇ ଯେଉଁ କର୍ମ ବର୍ତ୍ତମାନ ଆମ ପାଇଁ କରୁଛନ୍ତି, ଆମମାନଙ୍କୁ ଲାଇଫ୍ ଲାଇଫ୍କୁ ଆଣିବାକୁ ପ୍ରଚେଷ୍ଟା କରିଛନ୍ତି, ସେ ଆମମାନଙ୍କ ପାଇଁ ବହୁତ ବଡ଼ ଗୌରବର ବିଷୟ। ସାର୍ ଏଇଟା ଆପଣଙ୍କର, ସାର୍ ଆପଣ ମାନେ ମୁଁ ଜାଣୁଥିଲି, କିନ୍ତୁ ଆଜି ସାର୍ ପାଖରେ ବସିଲା ପରେ ସାର୍ ଏତେ ଇମୋସନାଲ୍ ଲୋକ, ଏତେ ସାର୍ଙ୍କର କଷ୍ଟ ସାର୍, ଏତେ ପଞ୍ଚୁଆଲିଟି ସାର୍, ଏତେ ଡାଉନ୍ ଟୁ ଆର୍ଥ ସାର୍। ସାର୍ ବହୁତ ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ ମିଶିକି, ମାନେ ପର୍ସନାଲି ସାର୍ ଆପଣ ଆଶୀର୍ବାଦ ଦେବାକୁ ଚାହୁଁଛି ସାର୍। ତେଣୁ ଜୀବନରେ ଉଠିବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ଏବଂ କଷ୍ଟକୁ ଗ୍ରହଣ କରିବାକୁ ପଡ଼ିବ। ତା ପାଇଁ କେତେଟା ମନ୍ତ୍ର ଦରକାର, ସେଥିପାଇଁ ସେ ମୋର ମନ୍ତ୍ର ଆଜି ମଧ୍ୟ ସେଇଟା ରହିଛି। ସେ ମନ୍ତ୍ର ହେଉଛି କେତେଟା ଡି, ଡିସିପ୍ଲିନ୍, ଡେଡିକେସନ୍, ଡିଭୋସନ୍ ଏବଂ ଡିଟର୍ମିନେସନ୍। ଏଇ ଚାରୋଟି ଡିକୁ ଯଦି ଆମେ ପାଳନ କରିବା, ପୁଙ୍ଖାନୁପୁଙ୍ଖ ଭାବରେ ଆମେ ପାଳନ କରିବା, ମାନିବା, ସମ୍ମାନ ଦେବା, ଆମେ ନିଶ୍ଚିତ ଭାବରେ ସମାଜରେ ବା ଗୋଟେ ପରିବାର ମଧ୍ୟରେ ବା ଭାରତବର୍ଷରେ ବା ଆମ ନିଜ ରାଜ୍ୟରେ ବା ଦେଶରେ ଆମେ ନିଶ୍ଚିତ ଭାବରେ ପ୍ରତିଷ୍ଠା ଲାଭ କରିବା ବା ପ୍ରତିଷ୍ଠିତ ହୋଇପାରିବା। ତେଣୁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଆମେ ସଫଳ ବ୍ୟକ୍ତି ହେବାକୁ ଚାହୁଁଛୁ, ସଫଳ ବ୍ୟକ୍ତିତ୍ୱ ହିସାବରେ ପ୍ରତିଷ୍ଠିତ ହେବାକୁ ଚାହୁଁଛେ, ତାହେଲେ ଚାରୋଟି ଡିଟାକୁ ମାନିବାକୁ ପଡ଼ିବ। ମୁଁ ସେଇଟା ଆଉ ଥରେ ରିପିଟ୍ କରୁଛି, ଡିସିପ୍ଲିନ୍, ଡେଡିକେସନ୍, ଡିଭୋସନ୍ ଏବଂ ଡିଟର୍ମିନେସନ୍। ଯଦି ଚାରୋଟି ଡିକୁ ଆମେ ଅକ୍ଷରେ ଅକ୍ଷରେ
ବାସ୍ତବରେ ତାକୁ ଆମେ ପାଳନ କରିବା ତାହେଲେ ନିଶ୍ଚିତ ଭାବରେ ପ୍ରତିଷ୍ଠା ଲାଭ କରିବା ଏଥିରେ ସନ୍ଦେହ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସାର୍ଙ୍କର, ସାର୍ଙ୍କର ପଜିଟିଭ ଭାଇବ୍ସ, ସାର୍ଙ୍କର ପଜିଟିଭ ଥଟ୍ସ, ଆଉ ସାର୍ଙ୍କର ଯେଉଁ ଚିନ୍ତାଧାରା ଅଛି ସେଇଟା ସମସ୍ତଙ୍କ ପାଇଁ, ସମସ୍ତ ଏବେକାର ଯୁବକ ପିଢ଼ି ପାଇଁ ଅତ୍ୟନ୍ତ ଆବଶ୍ୟକ। ଆଜ୍ଞା ଆଜ୍ଞା। ତ ସାର୍, ଆପଣ କିଏ ଭାବିଥିଲେ କି ସାନବେଳେ ଆପଣ କିଏ ଭାବିଥିଲେ କି ମୁଁ କେବେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ହେବି, କି ମୁଁ ଆଉ ଯଦି ଆପଣ ଭାଇସ୍ ଚାନ୍ସେଲର ହେଇନଥାନ୍ତେ ତେବେ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଆଉ କ'ଣ ହେଇଥାନ୍ତେ, ଆଉ କେଉଁ ପୋଷ୍ଟରେ ରହିଥାନ୍ତେ? ଆପଣ ଦେଖନ୍ତୁ, ମୁଁ 81 ମୋର ସ୍ନାତକୋତ୍ତର ଫଳ ପ୍ରକାଶ ପାଇଲା ପରେ ମୁଁ 81 ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପ୍ରାଣୀବିଜ୍ଞାନ ବିଭାଗରେ ଅଧ୍ୟାପକ ହିସାବରେ ଯୋଗ ଦେଲି ଏବଂ ମୁଁ ଅଧ୍ୟାପକ, ବରିଷ୍ଠ ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ପ୍ରଫେସର ହିସାବରେ କାର୍ଯ୍ୟ ତୁଲାଇଲି। ଏବଂ ଏ କାର୍ଯ୍ୟକାଳ ଭିତରେ ମଧ୍ୟ ମୁଁ ହେଡ୍ ଅଫ୍ ଦ ଡିପାର୍ଟମେଣ୍ଟ ହୋଇଛି ମୋ ବିଭାଗର, ଏବଂ ମୁଁ ଡିନ୍ ଫାକଲ୍ଟି ଅଫ୍ ସାଇନ୍ସ ହିସାବରେ ମଧ୍ୟ ମୁଁ ମୋ କାର୍ଯ୍ୟ ତୁଲାଇଛି। ଏବଂ ମୋର କାର୍ଯ୍ୟଗୁଡ଼ିକ ଅତି ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ମୁଁ ତୁଲାଇଛି। ସେଥିପାଇଁ ମୁଁ ମୋର କାର୍ଯ୍ୟ ପାଇଁ ମୋତେ ମୋର ଛାତ୍ରଛାତ୍ରୀ, ମୋତେ ମୋର ବିଚାରକ, ମୋତେ ମୋର ପ୍ରଶାସକ, ମୋର ଉତ୍କଳ ବିଶ୍ୱବିଦ୍ୟାଳୟର ଯେତେ କୁଳପତି ଆସିଛନ୍ତି ସେମାନେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି ମୋର କାର୍ଯ୍ୟଶୈଳୀ ନେଇକରି। ମୋର କାର୍ଯ୍ୟଶୈଳୀ ହେଉଛି ସମ୍ପୂର୍ଣ୍ଣ ନିଆରା। ମୁଁ ଅନ୍ୟକୁ ଦେଖିବାକୁ ଚେଷ୍ଟା କରେନି, ସବୁବେଳେ ଭଲ ଜିନିଷ ଅନ୍ୟମାନଙ୍କ ପାଖରୁ ଗ୍ରହଣ କରେ ଏବଂ ମୋର ଗୁଣବତ୍ତା ମଧ୍ୟ ଗୋଟେ ଛୋଟିଆ ମନ୍ତ୍ର ରହିଛି, ଏହି ମନ୍ତ୍ର ବଳରେ ମୁଁ ଅନେକ କାର୍ଯ୍ୟ କରିପାରିଛି। ତା'ମାନେ ଏପର୍ଯ୍ୟନ୍ତ ସୁଦ୍ଧା, ଏଇ ଦେଖନ୍ତୁ ଆପଣ ଆସିଲା ପୂର୍ବରୁ ମୁଁ ଗୋଟେ ଆର୍ଟିକିଲ୍ ଲେଖୁଥିଲି, ସେ ଆର୍ଟିକିଲ୍ର ଶୀର୍ଷକ ଥିଲା ଅସଲ ନକଲ ଭେଜାଲ ଓ କଲବଲ। ବର୍ତ୍ତମାନ ଆପଣଙ୍କ ସହରରୁ ପ୍ରତ୍ୟେକ ଦିନ ଯେଉଁ ମୁଁ ଖବର ପାଉଛି ଯେ ଏ ବରହମପୁର ସହରରେ ଆପଣଙ୍କର କିଛି ଅସଲ ନକଲ ଭେଜାଲ ଓ କଲବଲ, ତେଣୁ ଏଇ ଯେଉଁ ଜିନିଷଟା ଖବର ପାଉଛି ମୁଁ ଏଥିରେ ବେଶ ମର୍ମାହତ, ବଡ଼ ଦୁଃଖିତ, ବିବ୍ରତ ଏବଂ ଜର୍ଜରିତ ମଧ୍ୟ, ଯେ ଏଇ ବରହମପୁର ସହର ଏକ ବହୁତ ବଡ଼ ସହର, ବହୁତ ଭଲ ସହର, ଏଠି ଲୋକମାନେ ଅତି ଭଲ, ଲୋକମାନଙ୍କର ଗୁଣ ଅତି ଭଲ, ଏଠି ବହୁତ ମନ୍ଦିର ଦେବାଳୟ ରହିଛି, ଏଠି ବହୁତ ନ୍ୟାଚୁରାଲ ରିସୋର୍ସେସ୍ ରହିଛି, ଏଠି ବଡ଼ ନଦୀ, ହ୍ରଦ, ପାହାଡ଼, ପର୍ବତ, ଜଙ୍ଗଲ ରହିଛି, ଏତେ ସବୁ ସମ୍ପଦ ଥାଇକରି ମଧ୍ୟ ଏଠି ଏତେ ବିପଦ କାହିଁ ଆମ ଆଡ଼କୁ ଆସୁଛି? ଆଉ ଦେଖନ୍ତୁ, ଖାଦ୍ୟ ଆମ ପାଇଁ ବଡ଼, ଭୋଜନ ଆମ ପାଇଁ ବହୁତ ବଡ଼ ଜିନିଷ, ଏ ଭୋଜନ ଯଦି ଆମ ଜୀବନକୁ କଲବଲ କଲା ତାହେଲେ ଆମେ କ'ଣ ଭଲରେ ବଞ୍ଚିପାରିବା? ସେ ସଂକ୍ରାନ୍ତରେ ମୁଁ ଗୋଟେ ଲେଖା ସକାଳେ ଆସି ଲେଖିଥିଲି ଏବଂ ତାକୁ ଆଜି ସାରି ବୋଲି ନିର୍ଦ୍ଦିଷ୍ଟ କରିଛି। ଆପଣଙ୍କର ଏଇ ବରହମପୁର ସହରକୁ ନେଇକରି ଆଧାର କରିକିରି ବରହମପୁର ସହରବାସୀ କ'ଣ କରୁଛନ୍ତି, ସେମାନେ ସେମାନଙ୍କ ଜୀବନ କୁଆଡ଼େ ଯାଉଛି ଆଉ ସେମାନଙ୍କ ଜୀବନ କ'ଣ ହେବ, ତାହା ନେଇକରି ମୋ ମନରେ ବହୁତ କଷ୍ଟ ଆସିଛି। ସେ କଷ୍ଟକୁ ନେଇକରି, ସେ କଷ୍ଟର ପ୍ରତିଫଳନ ହେଉଛି ଏ ଲେଖାଟି। ସାର୍, ମୋର ଗୋଟେ କପି ନେଇପାରିବି ସାର୍? ମୁଁ ସାରିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି, ସରିନି ଏବେ ଲେଖୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ଦେବି। ଏଇଟା କୌଣସି ଏକ ପତ୍ରିକାରେ ମୋର ବାହାରିବ। କଟକର ଜଣେ ଇଞ୍ଜିନିୟର ଗୋବିନ୍ଦ୍ର ଚନ୍ଦ୍ର ଦାସ ବୋଲି ସେ ଗୋଟେ ଚିରଶ୍ରୋତା ମହାନଦୀ ବୋଲି ଲେଖନ୍ତି, ସେ ମୋତେ 4 ତଳେ ଅନୁରୋଧ କରିଥିଲେ ଦେବା ପାଇଁ, ମୁଁ ତାଙ୍କ ପାଇଁ ଲେଖୁଛି। ଆପଣ ବି ଏ ଲେଖା ନେଇପାରନ୍ତି, ମୋର କିଛି ଦୁଃଖ ନାହିଁ, କାରଣ ଆପଣଙ୍କ ସହର ପାଇଁ ଏଇଟା, ସହର ପାଇଁ ଉପକାର, ସହର ଲୋକମାନଙ୍କ ପାଇଁ, ବ୍ରହ୍ମପୁର ସହର ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଏଇଟା କାମରେ ଆସିବେ। ମୁଁ ଭାବୁଛି ଲେଖା ମାଧ୍ୟମରେ ଲୋକମାନେ ସଚେତନ ହୋଇପାରିବେ। ତେଣୁ ମୁଁ ଯେଉଁ ଏତେ ବାଟ ପଢ଼ି ଆସିଲି, ମୋର ଲକ୍ଷ୍ୟ ହେଉଛି ମୁଁ ଯେତିକି ପଢ଼ିଛି, ମୋର ଶିକ୍ଷକ, ଗୁରୁଜନ, ମୋର ପିତାମାତା ମୋତେ ଯେତିକି ଶିକ୍ଷା ଦେଇଛନ୍ତି, ମୁଁ ଯେତିକି ଶିକ୍ଷା ଗ୍ରହଣ କରିଛି ତାଙ୍କୁ, ସେ ଶିକ୍ଷାକୁ ଇଣ୍ଟରନାଲାଇଜ୍ କରିଛି, ସେ ଶିକ୍ଷାକୁ କେମିତି ମୋ ସମାଜକୁ ମୁଁ ଦେଇପାରିବି, ସେଇଟା ମୋର ଲକ୍ଷ୍ୟ। ତେଣୁ ଅଦ୍ୟାବଧି ମୁଁ 33 ଖଣ୍ଡ ବହି ଲେଖିଛି, ମୁଁ ପ୍ରାୟ 470 ପାଖାପାଖି ଏଇ ବିଜ୍ଞାନ ଭିତ୍ତିକ ଲେଖା ମୋର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ, ଏବଂ ମୋ ପାଖରେ 31 ଜଣ କ୍ୟାଣ୍ଡିଡ଼େଟ୍ PhD ପାଇଛନ୍ତି, ଏବଂ ମୋର ଗବେଷଣାମୂଳକ ଲେଖା ହେଉଛି ପ୍ରାୟ 250 ଉର୍ଦ୍ଧ୍ୱ। ତେଣୁ ଏଇ ଯେଉଁ କାମଗୁଡ଼ିକ ମୋର ହେଇଛି, ସେ କାମଗୁଡ଼ିକ କରିବା ସମ୍ଭବ ହେଇଛି ମୋର ନିଷ୍ଠାପର ଜୀବନଯାପନ। ମୁଁ ସମୟକୁ ଅତି ଶୃଙ୍ଖଳିତ ଭାବରେ କାଟିବାକୁ ଚେଷ୍ଟା କରେ, ଯେଉଁ ସମୟ ବେଳେ ମୁଁ ଲେଖାଲେଖି କରେ। ଏବେ ନିକଟରେ ମୋର ଆଉ ଗୋଟେ ମଧ୍ୟ ବହି ପ୍ରକାଶ ପାଇଲା, ମୋର ଯେଉଁ ପୋଲିଟ୍ରି ଏକ୍ସ ଅଫ୍ ଇଣ୍ଡିଆ। ମୁଁ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟରେ 2 ପ୍ରାୟ ଜଏନ୍ କଲା ପରେ ମୋର ଜଣେ ଛାତ୍ରୀ
ସେ ଗୋଟେ ରିସର୍ଚ୍ଚ କରିଥିଲେ ପୋଲଟ୍ରି ଏକ୍ସ ଅଫ୍ ଇଣ୍ଡିଆ, ଭାରତର ପକ୍ଷୀମାନଙ୍କ ଅଣ୍ଡା, ସେ ଗବେଷଣାମୂଳକ ସନ୍ଦର୍ଭଟି ସେ PhD ପାଇଯାଇଛନ୍ତି, ସେ ବର୍ତ୍ତମାନ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଆଉ ସେ ବହିଟି ଆମର ଏବେ ପ୍ରକାଶ ପାଇଛି, ସେଇଟା ଦିଲ୍ଲୀର ରେଡ୍ ଫ୍ଲାୱାର ପବ୍ଲିସିଂ ମଧ୍ୟ ପ୍ରକାଶ କରିଛନ୍ତି। ସେ ବହିଟିର ନାଁ ହେଉଛି ପୋଲଟ୍ରି ଏକ୍ସ ଅଫ୍ ଇଣ୍ଡିଆ। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ନିଜକୁ ଉତ୍ସର୍ଗୀକୃତ ଭାବରେ ଲେଖାଲେଖି ଏବଂ ପ୍ରକାଶନ ଦିଗରେ ମୋର ଲକ୍ଷ୍ୟ ରହିଛି, ଏବଂ ମୋର ଯେଉଁ ଲେଖା ମୂଳରେ ଯାହା ସମ୍ଭବ ହୋଇଛି ସେଇଟା ହେଉଛି ମୋର କେତେ ଗୁଡ଼ିଏ ସାଧାରଣ ମନ୍ତ୍ର, ଏବଂ ସେ ମନ୍ତ୍ର ଗୁଡ଼ିକ ହେଉଛି ମୋର ଅଧ୍ୟୟନ, ଅନୁଧ୍ୟାନ, ଅନୁଶୀଳନ, ଅନୁସନ୍ଧାନ, ଅନୁସନ୍ଧିଶା ଏବଂ ମୋର ଅନୁଶାସନ। ତେଣୁ ଏ ଯେଉଁ ଶୃଙ୍ଖଳିତ ଜୀବନଯାପନ ଏବଂ ମୋର ଯେଉଁ ଅଧ୍ୟୟନ, ଅନୁଧ୍ୟାନ, ଅନୁଶୀଳନ, ଅନୁସନ୍ଧାନ ଏବଂ ଅନୁସନ୍ଧିଶା ମୋତେ ଏତିକି ବାଟକୁ ଆଣିବାରେ ସାହାଯ୍ୟ କରିଛି। ଆପଣ ଯେଉଁ ପଚାରିଲେ କୁଳପତି ହେବାରେ ଆପଣ କ'ଣ ସ୍ୱପ୍ନ ଦେଖିଥିଲେ, ହଁ, ମୋ ମନରେ ଥିଲା ମୁଁ ଟିକିଏ କୁଳପତି କେମିତି ହୁଅନ୍ତି, ମୋର କ'ଣ ଯୋଗ୍ୟତା ନାହିଁ। ଆଉ ଏଥିପାଇଁ ମୋର ବହୁତ ଗୁରୁଜୀ ଗୁରୁଜନ, ବିଶେଷ କରି ମୋର ସ୍ନାତକୋତ୍ତର ବିଭାଗର ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗର ମୋର ଯିଏ ଗୁରୁଜନ ଥିଲେ, ମୁଁ ତାଙ୍କ ନାଁକୁ ଉଦ୍ଧାର କରିବାକୁ ଚାହୁଁଛି। ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ହେଉଛନ୍ତି ପ୍ରଫେସର ଭିକାରୀ ଚରଣ ଗୁରୁ ଏବଂ ପ୍ରଫେସର ସଚ୍ଚିଦାନନ୍ଦ ଦାସ। ଏ ଦୁଇଜଣ ଗୁରୁ ସବୁବେଳେ ମୋତେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରୁଛନ୍ତି, ତୁମର ସମ୍ପୂର୍ଣ୍ଣ ଯୋଗ୍ୟତା ରହିଛି, ତୁମେ ଦିନେ ଦିନେ ସେ କୁଳପତି ହେବ। ଗୋଟେ ଗୁରୁଙ୍କର ଆଶୀର୍ବାଦ, ଗୋଟେ ଗୁରୁଙ୍କର ଆଶୀର୍ବାଦ ସାର୍ଙ୍କ ଉପରେ ଲାଗିଗଲା। ଆଉ ଗୋଟେ ଜିନିଷ ନୋଟ୍ କରିବାର କଥା, ସାର୍ ଅଲରେଡ଼ି 4D ଉପରେ କହିଥିଲେ, ଆଉ ଏବେ ସାର୍ 6O ଉପରେ କହିଲେ, ଯେତେ ବି ୱାର୍ଡ କହିଲେ ସବୁ ଯାକ ଅ ଲାଗିଥିଲା, ଛଅଟା ଛଅଟା 4D ଆଉ 6O ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଭାବୁଛି ଏ ଜିନିଷଟା ନୋଟ୍ କରିଦେଇଥିବି, ବହୁତ ମାନେ ସବୁ ଛାତ୍ରଛାତ୍ରୀ ଜାଣିବା ଦରକାର। ଆଉ ମୋତେ ଲାଗୁଛି ସାର୍ ମାନେ କହିଦେଲେ କି ସକ୍ସେସଫୁଲ୍ ହେବାର ମୂଳ ମନ୍ତ୍ର କ'ଣ। ଆମେ କେବଳ ଏଠି ସରିଯାଇକି ଆଉ ଗୋଟେ ମଧ୍ୟ ଛୋଟିଆ ମନ୍ତ୍ର ରହିଛି, ମୁଁ କୁଳପତି ହେଲା ପୂର୍ବରୁ ମୋର କମିଟି ମଧ୍ୟ ଯେଉଁ ଦୁଇ ତିନୋଟି କମିଟି ହୋଇଥିଲା, ସେ କମିଟି ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ଏ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟରେ ଆପଣ କୁଳପତି ହେଲେ ଏଇଟା ଗୋଟେ ନୂଆ ଅନୁଷ୍ଠାନ, ନୂଆ ବିଶ୍ୱବିଦ୍ୟାଳୟ, ଆଉ ଆପଣ ସେଠି ନୂତନ କୁଳପତି ଯଦି ସ୍ଥାନ ଅଳଙ୍କୃତ କରନ୍ତି, ଯେହେତୁ ନୂଆ ଭାବରେ ଏଇଟା ଗଠିତ ହୋଇଛି ବା ନୂଆ ଭାବରେ ତିଆରି ହୋଇଛି, ଆପଣ ତାକୁ କେମିତି ଚଳେଇବେ। ମୁଁ ତାଙ୍କୁ ଉତ୍ତର ଦେଇଥିଲି, ମଧ୍ୟ ମୋର କମିଟି ମେମ୍ବରମାନଙ୍କୁ ମୁଁ ଉତ୍ତର ଦେଇଥିଲି, ଆପଣ ଦେଖନ୍ତୁ ରୋମ୍ ୱାଜ୍ ନଟ୍ ବିଲ୍ଟ ଇନ୍ ଏ ଡେ। ପ୍ରତ୍ୟେକ ଜିନିଷ ତ ନୂଆରୁ ଆରମ୍ଭ ହୋଇଥାଏ, ଆଉ ଯିଏ ଫାଉଣ୍ଡର ହିସାବରେ ତାକୁ ତିଆରି କରିବେ ତାଙ୍କୁ ନିଶ୍ଚିତ ଭାବରେ ପରିଶ୍ରମ କରିବାକୁ ପଡ଼ିବ। ଏବଂ ମୁଁ ଜଣେ ପରିଶ୍ରମୀ ମଣିଷ, ଆଉ ମୁଁ ଭାବୁଛି ମୋର ପରିଶ୍ରମ ମୁଁ ସମ୍ପୂର୍ଣ୍ଣ ଭାବରେ ଦେବି ଏବଂ ଏକୁ ଗୋଟେ ଉଚ୍ଚ ଅନୁଷ୍ଠାନ ହିସାବରେ ଗଢ଼ି ତୋଳିବି ବୋଲି ମୋର ସ୍ୱପ୍ନ ରହିଛି, ଏବଂ ମୁଁ କରିପାରିବି ବୋଲି ମୋର ଦୃଢ଼ ଏବଂ ଗୃଢ଼ ଆଶା ଓ ବିଶ୍ୱାସ ମଧ୍ୟ ରହିଛି। ଆପଣ ତାକୁ କେମିତି କରିପାରିବେ ବୋଲି ଭାବୁଛନ୍ତି, ମୁଁ ତାକୁ କହିଥିଲି ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ରହିଛି, ପ୍ରତ୍ୟେକ ଅନୁଷ୍ଠାନ ବା ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ହେଲେ ତା ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ମନ୍ତ୍ର ରହିଛି, ପତ୍ର ସୂତ୍ର ରହିଛି। ତେଣୁ ମନ୍ତ୍ର ଏବଂ ସୂତ୍ର ବିନା କୌଣସି ଜିନିଷ ସମ୍ଭବ ନୁହେଁ, ଆଉ ମୋର ସେ ଶେଷ ମନ୍ତ୍ର ଥିଲା ଏବଂ ଜୀବନର ସେ ମନ୍ତ୍ର ମଧ୍ୟ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରିବି, ସେଇଟା କାର୍ଯ୍ୟ କରିବ ବୋଲି ମୋର ମନ ଭିତରେ ଦୃଢ଼ୀଭୂତ ହୋଇଛି। ଏବଂ ସେ ମନ୍ତ୍ରଟି ହେଉଛି PQRST, ଏବଂ ସେ PQRST ହେଉଛି ପାଞ୍ଚଟି ଇଂରାଜୀ ଅକ୍ଷର PQRST। ପି ହେଉଛି ପେସେନ୍ସ, ପର୍ସିଭରେନ୍ସ ୱିଥ୍ ପଙ୍କଚୁଆଲିଟି। କ୍ୟୁ ହେଉଛି କ୍ୱିକ୍ ଡିସ୍ପୋଜାଲ। ଆର୍ ହେଉଛି ରେସ୍ପନ୍ସ ୱିଥ୍ ରେସ୍ପନ୍ସିବିଲିଟି। ଏସ୍ ହେଉଛି ସିନ୍ସିଅରିଟି। ଟି ହେଉଛି ଟ୍ରାନ୍ସପାରେନ୍ସି ୱିଥ୍ ଟାଇମଲି ଡିସ୍ଚାର୍ଜ। ବାପରେ, ତେଣୁ ଆପଣ ଯଦି ମୋର ଆପଣ କାହିଁକି ଆମେ ସମସ୍ତେ ଯଦି ଏଇ PQRST ଫର୍ମୁଲାଟିକୁ ପ୍ରୟୋଗ କରିବା, ଆପଣ ଆସୁଛନ୍ତି ମୋ ପାଖରେ, ଆଜି ମୁଁ ସମୟ ଦେଇଥିଲି ଆପଣଙ୍କୁ 10, ତେଣୁ ମୁଁ ଯଦି 10 ବେଳେ ନଥାନ୍ତି ଆପଣ ମୋ ଉପରେ ବିରକ୍ତ ହୋଇଥାନ୍ତେ ଯେ ଇଏ କୁଳପତି ପଦବାଚ୍ୟ ନୁହନ୍ତି, ଯୋଗ୍ୟ ନୁହନ୍ତି। ନା ସାର୍, ନା ସାର୍, ପ୍ରତିଟି ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ମୁଁ ମାନେ ସେମାନେ ଏତେ ଗର୍ବିତ ଅନୁଭବ କରିବା କଥା କି ତାଙ୍କ ପାଖରେ ଗୋଟେ ଏମିତି ସାର୍, ଭିସି ସାର୍ ଅଛନ୍ତି ଯିଏକି ଏତେ ଡାଉନ୍ ଟୁ ଆର୍ଥ, ଏତିକି ଟାଇମ୍, ଏତିକି ମୂଳମନ୍ତ୍ର 4D ହଉ କିମ୍ବା 6O ହଉ କିମ୍ବା PQRST ହଉ, ମାନେ ଏତିକି ମୂଳମନ୍ତ୍ର ମାନେ କିମ୍ବା 3C ହଉ, ଆମେ ଦେଖିବା ସମାଜରେ ମୁଁ ହୁଏ, ମୋ ସ୍ତ୍ରୀ ହୁଅନ୍ତୁ, ମୋ ପରିବାର ହୁଅନ୍ତୁ,
ମୋ ସାମ୍ନାରେ ଯେଉଁମାନେ ବର୍ତ୍ତମାନ ମୋର ଫଟୋଗ୍ରାଫ ନେଉଛନ୍ତି ସେମାନେ ହୁଅନ୍ତୁ, ମୋର ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ମୋର ରେଜିଷ୍ଟ୍ରାର ହୁଅନ୍ତୁ, ସିଏଫ୍ ହୁଅନ୍ତୁ, ଏମାନେ ଯେତେ ଯାହା ହୁଅନ୍ତୁ, ଆମେ ସବୁବେଳେ କମ୍ପ୍ଲେନ୍ କରୁ, ସାର୍ ଟେବୁଲ୍ ନାହିଁ, ସାର୍ ଫ୍ୟାନ୍ ନାହିଁ, ସାର୍ ପେନ୍ ନାହିଁ, ସାର୍ ରେଜଲ୍ଟ ଗୁଡ଼ା ଡେରି ହୋଇଯାଉଛି, ଆପଣ ଚଞ୍ଚଳ ଦସ୍ତଖତ କରନ୍ତୁ। ତେଣୁ ଆମେ ସବୁବେଳେ 3 seat ଆସୁଛୁ, କମ୍ପ୍ଲେନ୍ କରୁ, କମ୍ପେୟାର୍ କରୁ, ସାର୍ ବ୍ରହ୍ମପୁର ୟୁନିଭର୍ସିଟି ଭଲ କଲା, ଆପଣ କାହିଁ କରିପାରିବେନି, କମ୍ପେୟାର୍ କରୁ, କମ୍ପିଟ୍ କରୁ। ସାର୍ ଯଦି ବ୍ରହ୍ମପୁର ୟୁନିଭର୍ସିଟିର ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟ ଭଲ କରୁଛି, ଆପଣଙ୍କର କାହିଁ କରିପାରୁନି, ତେଣୁ ଆମେ କମ୍ପେୟାର୍ କରିବା ଦରକାର ନାହିଁ। ମୁଁ ଆମେ ସବୁବେଳେ ଚେଷ୍ଟା କରିବା ଦରକାର ମୁଁ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ କେମିତି ରହିବି। ଯଦି ଏ ମୂଳ ମନ୍ତ୍ରତାକୁ ଅର୍ଥାତ୍ ଆପଣ ଯାହା କହିଲେ 6 A, 3 C ଏବଂ PQRST ଏବଂ 4 D ଏଇ କ୍ଷୁଦ୍ର କ୍ଷୁଦ୍ର ମନ୍ତ୍ରକୁ ନେଇକି ଯଦି ଆମେ ପୂଜା କରିବା, ଠାକୁରଙ୍କୁ ପୂଜା କରିବା ପରେ ଯଦି ମନ୍ତ୍ରକୁ ଆମେ ଯନ୍ତ୍ର ହିସାବରେ, ତନ୍ତ୍ର ହିସାବରେ, ମହାମନ୍ତ୍ର ହିସାବରେ ପାଳନ କରିବା, ତାହେଲେ ଆମେ ଭାବୁଛୁ ପ୍ରତ୍ୟେକ ବ୍ୟକ୍ତି ଆପଣମାନଙ୍କ ଭଳିଆ ଏ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ଆମର ଦେଶ, ଆମ ରାଜ୍ୟ, ଆମ ଏ ବିଶ୍ୱବିଦ୍ୟାଳୟ ନିଶ୍ଚିତ ଭାବରେ ଏକ ଶୀର୍ଷ ସ୍ଥାନ ଅଧିକାର କରିବ, ଏଥିରେ ସନ୍ଦେହ ନାହିଁ। ସାର୍, ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ସାର୍ କେବେ ପଲିଟିକ୍ସରେ ଆସିବେ କି? କାରଣ ସାର୍ଙ୍କର ଏତେ ଶୁଦ୍ଧ ୱାର୍ଡ଼, ସାର୍ଙ୍କର ପୁରା କହିବା ଶୈଳୀ ଏତେ ଶୁଦ୍ଧ, ମାନେ ଲାଗୁନି କି ସାର୍ ଜଣେ ମାନେ ଜୁଲୋଜି PhD ହୋଲ୍ଡର ହେଇକି ସାର୍ ଘୁଷେଇଛନ୍ତି, ମାନେ ଲାଗୁଛି ଓଡ଼ିଆ PhD ସ୍କଲାର। ଆଜ୍ଞା, ମୁଁ ଦେଖନ୍ତୁ, ଆପଣ ଯଦି ଦେଖିବେ, ମୁଁ ମୋର ମୋତେ ମୋର ଜଣେ ସାର୍ କହିଥିଲେ, ପ୍ରଫୁଲ୍ଲ ତମେ ଜଣେ ଅଧ୍ୟାପକ, ତମେ ଜଣେ ଗବେଷକ, ତମେ ଜଣେ ବୈଜ୍ଞାନିକ, ତମେ ଜଣେ ଲେଖକ, ତମେ ଜଣେ ସାହିତ୍ୟିକ ଏବଂ ତମେ ଜଣେ ଭଲ ଉପସ୍ଥାପକ। ସାର୍, ବାଗ୍ମୀ? ଆଜ୍ଞା, ବାଗ୍ମୀ ଅର୍ଥ ସାର୍? ବାଗ୍ମୀ ମାନେ କହିପାରିବା, ଆପଣ ଯେଉଁ ମୋ କଥାଟିକୁ ଭଲ ପାଇଲେ, ଗୋଟେ କଥାଟିକୁ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରିବା, ବୁଝେଇବା, ଅବଗତ କରିବା, ସେଇଟା ହେଉଛି ତାକୁ କହନ୍ତି ବାଗ୍ମୀ, ଯିଏ ଭଲ ଭାବରେ କହିପାରୁଛନ୍ତି। ଯେଉଁଟା ଆପଣ କହିଲେ ଯେ ଏତେ ସୁନ୍ଦର ଭାବରେ, ଏତେ ପ୍ରାଞ୍ଜଳ ଭାବରେ, ଆପଣ ଓଡ଼ିଆ ସାହିତ୍ୟର ବିଭାଗର ବ୍ୟକ୍ତି ନ ହୋଇକି ମଧ୍ୟ ଓଡ଼ିଆ ସାହିତ୍ୟକୁ ଏତେ ସୁନ୍ଦର ଭାବରେ ଉପସ୍ଥାପନ କରିପାରିଛନ୍ତି, ଆମ ସମ୍ମୁଖରେ ଉପସ୍ଥାପିତ ହୋଇପାରିଛି, ସେଇଟା ହେଉଛି ଗୋଟେ ନିଜ ମାତୃଭାଷା ପ୍ରତି ଥିବା ପ୍ରେମ। ହଁ, ପ୍ରେମ ବା ସ୍ନେହ ବା ଆଦର। ତେଣୁ ଏଇ ଯେଉଁ ଏତେ କୃତି ରହିଛି ବୋଲି ଆପଣ ଭାବିପାରୁଛନ୍ତି, ସେଇଟା ହେଉଛି କେବଳ ଏଇ ଆପଣମାନଙ୍କଠୁ ଶିକ୍ଷା କରିଥିବା ଗ୍ରହଣ ବା ମୋର ଗୁରୁଜନ, ମୋର ଅଧ୍ୟାପକ, ଅଧ୍ୟାପକ, ମୋର ଟିଚର୍ସମାନଙ୍କର ଏଇଟା ହେଉଛି ସବୁଠୁ ବଳିଷ୍ଠ, ପ୍ରକୃଷ୍ଠ ଏବଂ ମହାନ ଅବଦାନ ଅଛି। ତେଣୁ ଏକ ଅଭିମାନ, ସ୍ୱାଭିମାନ ଏବଂ ଅଭିମାନୀ, ସ୍ୱାଭିମାନୀ ଏବଂ ସମ୍ମାନକୁ ଭଲ ପାଉଥିବା ବ୍ୟକ୍ତି ହିସାବରେ ଏଇ ବ୍ୟକ୍ତିର ମୋର ଏକ ଏକ ସାଧାରଣ ବ୍ୟକ୍ତି ହିସାବରେ ଏଇଟା ହେଉଛି ମୋର ବ୍ୟକ୍ତିତ୍ୱ, ଏଇଟା ହେଉଛି ମୋର ପରିଚୟ। ଆଉ ଆପଣ ଏଇ କ୍ଷୁଦ୍ର ସମୟରେ ମୋତେ ଗ୍ରହଣ କରିଥିବାରୁ, ମୋ କଥାକୁ ନେଇଥିବାରୁ ମୁଁ ମଧ୍ୟ ଆପଣମାନଙ୍କ ପାଖରେ ବହୁତ, ଆପଣମାନଙ୍କ ଭଳି ଗୁଣୀ ବ୍ୟକ୍ତିତ୍ୱମାନଙ୍କ ପାଖରେ ମୁଁ ଋଣୀ। ଆମେ ଋଣୀ କି ସାର୍ଙ୍କ ଭଳିଆ ଗୋଟେ ଏତେ ବଡ଼ ଲୋକଙ୍କ ପାଖରେ ଆମେ ମୁଁ ବସିଛି, ସାର୍ ସହିତ ଏତେ ଭଲ ଟାଇମ୍ ସ୍ପେଣ୍ଡ କରିଛି, ସାର୍ଙ୍କ ଠାରୁ ଯେତେ ସବୁ ପଜିଟିଭ ଜିନିଷ ଗୁଡ଼ାକ ପାଉଛି, ମୁଁ ତା ଲାଗିବିନି ସାର୍। ସାର୍, ଆପଣଙ୍କ ପୁଅ ଝିଅ କେତେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସାର୍, ଆମେ ଜାଣିବାକୁ ଚାହୁଁଛୁ କି ଆପଣଙ୍କ ଚିନ୍ତାଧାରା ଯେଉଁ ଲେଭେଲ୍ରେ ଅଛି ସାର୍, ସେଇଟା ମାନେ ସାଧାରଣ ମଣିଷ ଆଚିଭ୍ କରିବା ବହୁତ ମୁସ୍କିଲ, କିନ୍ତୁ ଆପଣ ପୁଅ ଝିଅ କ'ଣ କରୁଛନ୍ତି? ଆପଣ ମଧ୍ୟ ମୋର ପରିବାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପରିବାର ହେଲେ ମୁଁ ମୋର ଏକମାତ୍ର ସ୍ତ୍ରୀ ଏବଂ ମୋର 2 ଝିଅ। ମୋର ସ୍ତ୍ରୀ ନିକଟରେ ସେ ଅବସର ଗ୍ରହଣ କରିଛନ୍ତି, ସେ ଏକାମ୍ର ମହାବିଦ୍ୟାଳୟର ସେ ଅର୍ଥନୀତି ବିଭାଗର ସହଯୋଗୀ ପ୍ରଫେସର ଏବଂ ବିଭାଗ ମୁଖ୍ୟା ହିସାବରେ ସେ ଅବସର ନେଇଛନ୍ତି। ଏବଂ ମୋର 2 ଝିଅ ଯାକ ସେମାନେ ସଫ୍ଟୱେର୍ ଇଞ୍ଜିନିୟର, ଜଣେ କୋଲକାତାର TCS ବା ଟାଟା କନସଲ୍ଟାନ୍ସି ସର୍ଭିସେସର ଯନ୍ତ୍ରୀ ହିସାବରେ ଅବସ୍ଥାପିତ, ଏବଂ ତାଙ୍କର ମଧ୍ୟ ସ୍ୱାମୀ, ସେ ମଧ୍ୟ କୋଲକାତାର ଏକ କମ୍ପାନୀରେ ମଧ୍ୟ ଯନ୍ତ୍ରୀ ହିସାବରେ ଅବସ୍ଥାପିତ। ଏବଂ ମୋର ଆଉ ଜଣେ ଝିଅ ବେଙ୍ଗାଲୁରୁର, ସେ CTS କଗ୍ନିଟିଭ୍ ଟେକ୍ନୋଲୋଜି ସଲ୍ୟୁସନ୍ର ଏକ ଯନ୍ତ୍ରୀ ହିସାବରେ ଅବସ୍ଥାପିତ, ଏବଂ ତାଙ୍କର ସ୍ୱାମୀ ମଧ୍ୟ ସେ ବେଙ୍ଗାଲୁରୁରେ ଏକ ଯନ୍ତ୍ରୀ ହିସାବରେ ଆଉ ଏକ କମ୍ପାନୀରେ
अवस्थापित सर ओडिशा रे काई की काम कोले कोलकाता देखो प्रथमे मोर जने झियो बेंगलोर रे प्रथमे चाकरी करथिले तापर आउ जने झियो से भुवनेश्वर चाकरी करथिले एवं तांकर मैरिज परे जेतु तांकर स्वामी कोलकाता रे थिले से कोलकाता को चली जाई छंती ओडिशा रे सुजोग रहिछि भविष्य रे जदि सुजोग पांदि निश्चित भाव पळैसे ओडिशा एक भलो माटी ओडिशा रो मनुष्य ओडिशा रो माटी ओडिशा रो वायु ओडिशा रो पानी जहाँ आम ओडिया कहे बापा माँ बाहला वायु बाहला पानी माला माटी तेनालीर बापा माँ बहुत सबल बहुत सुदृढ़ बहुत चमत्कार एक्चुअली ओडिशा आप देखु ओडिशा ब्रेन ओडिशा ब्रेन गुड़ाक बर्तमान सुंदर भाव में बाहर को ड्रेन हो कहे तथापि आम देश काम लगे मोर परिवार से अति श्रृंखलित मनुष्य से मो द्वारा अनुप्राणित से निजे निजे काम सब अद्यावधि करती से निर्भर करते मु भी आज मोर कार्यशैली मुझे सब कम कर भल पाए एवं मोर रोष कर खाई आसूँ कुलपति हेले भी मो मन कुंठा नहीं निजे रोष कर खाइबा कि निज कम निजे निज कम करने को मत बहुत भल लगे आम फिर नुह कम करने बहुत भल पाए प्रत्येक काम को सूक्ष्माति सूक्ष्म भाव कि निखुण भाव में परिष्कार भाव में स्वच्छ भाव में कम खर्च नहीं पार से मोर लक्ष्य आपन जो प्रश्न पचारे खंडिया अधा रहीगला कुलपति हिसाब से मुझे मोर छात्र छात्री मान मोर अध्यापक अध्यापिक अध्यापक अध्यापिका मैं कही आपण मैंने श्रृंखलित हूँ प्रत्येक क्लास को जातु एवं गोटे इंडक्शन प्रोग्राम 10 तारीख रहता से इंडक्शन प्रोग्राम छात्र छात्री और अध्यापक अध्यापिका मैंने सहित किसी पितामाता थे छात्र छात्री पितामाता एवं एक अनुष्ठान को लेकर गोटे त्रिकोणमिति गोटे त्रिभुज सदृश मुझे उदाहरण देखी और पितामाता कही आप सब पाने आप पचारतु खाइबा विषय न पचारिक पचारतु क्लास सब ठीक है तो दसटर पांचटा क्लास हो तेणु से क्लास गुरुत्व दी अर्थात मुझे मेसेज देवा चाहिए अनुष्ठान अध्यापक अध्यापिका मानक आपण मैंने ठीक क्लास नियंतु जदि नए ये जो गार्डियन मैंने का पाने आमको रिपोर्ट करूँ क्लास नि नई तेणु यहाँ हूँ गोटे श्रृंखलार प्रतिफलन एवं पितामाता को तांको दायित्व देखिए पितामाता पाखे पाने 6 घंटा रुहत पितामाता पाखे 18 घंटा रुहत बाजन सुधा रही है ये से 6 घंटा प्राय आस विद्यालय महाविद्यालय से समय काटिंग 6 घंटा अर्थात तीन गुण समय पिलामाने तांकर पितामाता पाखे काटि था तेणु आज छात्र छात्री जब विशृंखलित होता मूल में पितामाता दायी बोली मोर धारणा जब पितामाता से आदर्श रही आदर्श दिगरे पाने परिचालित करेंगे दिग्दर्शन देवे बुझे अवगत करेंगे से पाने निश्चित भाव में आदर्श छात्र छात्री या विश्वविद्यालय लक्ष्य हूँ डेफिनेटली भल पढ़ी भल डिग्री हासिल करवा कि पूर्व तार मूलपिंड मूलाधार होने केमती विश्वविद्यालय पाठ पढ़ी एक आदर्श मनीष आदर्श छात्र छात्री बाहर तेणु आज जो अवक्षय घटी उच्च शिक्षार ता मूल प्रथम मत मोर धारणा होमर पितामाता अच्छा पितामाता जी दायित्वपान हे दायित्वपान व्यक्ति हिसाब से जी कार्यगुड़ श्रृंखलित भाव में परिचालित हो परिचालना करेंगे एवं पिला सतर्क सावधान सजाग करेंगे तेल आम विश्वविद्यालय केवल आमर नुह भारत बर्षर को पृथ्वी सब विश्वविद्यालय छात्र छात्री मैंने आदर्श मनुष्य हो पारे प्रथम द्वितीय आदर्श पाठ पढ़ी आदर्श छात्र छात्री हिसाब से निजी प्रतिष्ठा निजक प्रतिष्ठित करेंगे एवं ये समाज प्रतिष्ठित व्यक्ति हिसाब से सम्मानित करें सम्मान पाए चिंताधारा सारंकर गोटे खाली मुझे नोटिस कर सारंकर चिंताधारा सारंकर थिंकिंग लेवलटा गोटे अलग प्रकार सर मोर फैन हो सर सर तो सर आप अलग हबी कौन अच्छे सर मोर हबी अनेक मु समय को केवे अपचय कैनि प्रत्येक समय को प्रत्येक सेकेंड को मिनिट को केमती
সদ ব্যবহার করিবি, সদ বিনিযোগ করিবি, সেটা হচ্ছে মোর লক্ষ্য এবং আভিমুখ্য। মু প্রত্যেক সময় লেখালেখি কু ভাল পায়ে, সাধারণ লেখা কু সাধারণ লোক পাখ কেমি আনিপারি সেটা মোর লক্ষ্য। ধর তুমি চাট খাই দিচ্ছ, ধর তুমি কসমেটিক টিকে লগাই সে ছোট ছোট জিনিসক মু অতি বৈজ্ঞানিক রূপ দেওয়া চেষ্টা করে যে আমি কেমি ভুল করছে, সে ভুলটা কেমি আমি সংশোধন করা, তাকে লাইভ লাইট বাড়িয়ে তাকে লোকলোচন আনবা তাকে লেখা মাধ্যমে প্রকাশ করি। আপনার দেখুন চাট যদি আমি ঘরে তৈরি করে খাইবা কিছু অসুবিধা নাই, কথা হচ্ছে খাদ্য আমার জীবন বর্তমান, কিন্তু সমগ্র ভারতবর্ষক এ খাদ্য এভাবে ভাবে কবলিত করেছি, এভাবে ভাবে সংক্রমিত করেছি, এভাবে ভাবে আক্রমিত করেছি। ভারতীয় মানে বর্তমান সবুঠ রুগ্ণ, ভারতীয় মানে সবুঠ আপনার এশিয়া মহাদেশের হাইয়েস্ট পপুলেসন বর্তমানে ডায়াবেটিক, ভারতবর্ষের অধিকাংশ মানুষ বর্তমান বহুমূত্র রোগী, বহুমূত্র রোগের সে সংক্রমিত। তার একমাত্র কারণ হচ্ছে আমার লাইফস্টাইল, জীবনচর্যা প্রণালী, এবং লাইফস্টাইল বিভিন্ন প্রকার রয়েছে, তা ভিতরে আউ এক মুখ্য জীবনশৈলীর পরিবর্তিত জীবনশৈলী সেটা হচ্ছে আমার খাদ্য পরিচর্যা, আমার অখাদ্য খাদ্য। আপনার দেখুন ফুটপাথে বিভিন্ন প্রকার খাদ্য মিলুছে, খাদ্যের বিভিন্ন প্রকার রঙ মিশা যাচ্ছে, খাদ্যকে অপমিশ্রণ করা যাচ্ছে, অপমিশ্র খাদ্যকে আমি খাওছি তাহলে বিভিন্ন রঙ মিশা যাচ্ছে, বিভিন্ন রাসায়নিক দ্রব্য মিশা যাচ্ছে, খাদ্যগুলি দীর্ঘস্থায়ী হওয়া বিভিন্ন প্রকার কেমিক্যাল দিয়েছে। আপনার দেখি পরিবাপত্রগুলি সতেজ রাখা মাছগুলি ফর্মালিন দিয়া হচ্ছে, আপনার দেখবে পোটল ভেন্ডি বাইগণগুলি রঙ দিয়া যাচ্ছে, আপনার দেখি যে ফুলকপি গুড়াক ফর্মালিন বুড়ি কি সব রাখি মার্কেটে তাকে রাখি দেওয়া সতেজ দেখি লোক কিনুচার, এসব রাসায়নিক দ্রব্যগুলি এসব রাসায়নিক দ্রব্যগুলি এসব রঙগুলি এসব খাদ্যের অপমিশ্রিত সুবাসিত দ্রব্যগুলি আমি ক্ষতিকারক। স্যার লিখিবা ছড়া আও আপনার কম হবি রয়েছে স্যার? মু যেত পাঠ পড়ি মোর গোটা মনের ধারণা হল এতে শিক্ষক অধ্যাপক গুরুজন মানে লিখিছেন তাঁকু লেখা পড়ি মো মানুষ হইলি, তাহলে মোর এত পাঠ পড়ি লাভ কোণ হব যদি মু ন লিখিবি। তেমন এমএসসি পড়লা বেড়ে এই জিনিসটা মো মুন্ডক স্ট্রাইক কলা, তাপরে সে এমএসসি সেকেন্ড ইয়ররে মু লেখালেখি আরম্ভ করি, মু 1980 মশায় লেখালেখি আরম্ভ করি, অধ্যাপতি মধ্যে মু লেখুছি। এবে খড়িকত বিশ্ববিদ্যালয়ের কুলপতি হিসাবে জয়েন কলা পরে মু প্রথম লেখা মু সাইন্স রিপোর্টর গোটে কুইজ পঠাইছিলি, বোধে কুইজ পঠাইলি সাংগে সাংগে সেটা মু পঠাইছিলি, বোধে পাঁচটা বেড়ে পাঁচটা দশ বেড়ে রিপ্লাই পেলি, রিপ্লাই পাইগলি সাইন্স রিপোর্টর দিল্লিরু তাঁকর এডিটোরিয়াল বোর্ডরু অ্যাকসেপ্টেড। তেণু মোর মন ভিতরে আজি বি রয়েছে যদি মো লেখা কিছু আপনার পড়বে, মো সমাজ পড়বে, মো পিতামাতা পড়বে, মো পরিবার পড়বে এবং মো রাজ্যবাসী পড়বে, ভারতবাসী পড়বে, সেখানে সেটার কিছু জানতু। যদি 1% লোক 1% ব্যক্তিত্ব যদি জনে সেটির শিক্ষা গ্রহণ কলে মো লেখা ডেফিনেটলি সার্থক হব। তেমন লেখা মোর গোটে হবি, লেখা ছড়া মোর আউ গোটে দুটি হবি রয়েছে। মু গোটে জন ভালো ফিলাটেলিস্ট, গোটে স্ট্যাম্প কলেকশন, কয়েন কলেকশন, সেটা মধ্যে গোটে মোর হবি। কয়েন কলেকশন? কয়েন, আজ্ঞা, ডিফরেন্ট কন্ট্রিজর কয়েন কলেকশন করে তাকে রাখবা এবং এক্সিবিশনরে পার্টিসিপেট করা, বা মোর ছাত্রছাত্রী বা মো রিলেশন সেমানে নিয়ে যাবে, সেমানে ডিসপ্লে করবে, সেটা মধ্যে মোর আউ এক হবি। তা ছড়া মোর এটা কহবা যুক্তিযুক্ত হব কি না, মু পড়া বেড়ু মোর জীবনযাপন এমিতি হয়েছিল, আর লক্ষ্য রয়েছে যে গরিব পিলা মানে যে মেধাবী আদর্শ সেমানে কেমিতি উচ্চ প্রতিষ্ঠিত হবে, জ্ঞানী হি বাহারে, সেটা মোর লক্ষ্য আজি পর্যন্ত। তেমন মু বিভিন্ন অনুষ্ঠান সহিত সম্পৃক্ত, সংশ্লিষ্ট এবং সংযুক্ত অছি, যদি খবর পায়ে কোণস অনুষ্ঠানের পিলা মানে পড়ুছন্তি এবং সেমানকর আর্থিক অবস্থা এতে ভালো নাই, মু আপে আপে পড়ে আসে যে সে কেমতি সেই আর্থিক সচ্ছলতা হাসল করে সে কেমিতি নিজকে পাঠপড়া দিকে আগিয়ে নেবে, সেটা মু আইডেন্টিফাই করে দিয়ে কাহার পয়সাপত্র অসুবিধা আছে সে কেমতি আগিয়ে আইদর তাঁকু গোটে টিউশন দিয়ে, বা তাঁকু বিভিন্ন দাতব্য অনুষ্ঠান যে সাহায্য সহযোগ করছেন, আর্থিক সহযোগ করছেন, তাকে যোগাযোগ মু করে, বা সে ছাত্রছাত্রী মানুষ সুযোগ দিয়ে তুমি পত্র লেখ, বার্তাপ কর, বা তাঁক সহ যোগসূত্র স্থাপন কর এবং তাঁকু তোমার সমস্যা অবগত করাইলে, জনাইলে সে তুমি পচারে এবং ভাবুছি
ସେମାନେ ଆଗେଇ ଆସିବେ ତୁମକୁ ସାହାଯ୍ୟ କରିବା ପାଇଁ, ଯେଉଁଟାକି ମୋର ଜୀବନର ଆଉ ଏକ ଲକ୍ଷ୍ୟ। ସାର୍, ଆପଣଙ୍କର ଫେଭରେଟ୍ କ୍ରିକେଟର କିଏ? କ୍ରିକେଟ ଦେଖେ ମାତ୍ର ମୁଁ ଏତେ ଭଲ ପାଏନି। କାହିଁକି ସାର୍? କାରଣ ହେଉଛି ଆପଣମାନେ କିଛି ଭାବିବେନି, କ୍ରିକେଟ ବି ଏଇଟା ଗୋଟେ ବି ଭଲ ଖେଳ, ପ୍ରତ୍ୟେକ ଖେଳ ଗୋଟେ ଖେଳ, କିନ୍ତୁ ମୋତେ କାହିଁ ମୋର ବ୍ୟକ୍ତିଗତ ମତ ହେଉଛି ତାକୁ ଦେଖିଲେ ବହୁତ ସମୟ ନଷ୍ଟ ହେବ କି, ତେଣୁ ସେ ସମୟଟାକୁ ମୁଁ ଯଦି ଟିକିଏ କୌଣସି କାର୍ଯ୍ୟରେ ଲଗେଇବି। ଆଉ ପିଲାମାନଙ୍କୁ ଏଇଟା ବି କହିଛି, ଆପଣ ଯେଉଁମାନେ ତେନ୍ଦୁଲକର କୁହନ୍ତୁ, କପିଲ ଦେବ କୁହନ୍ତୁ, ବା ସେଇଭଳିଆ ଯେଉଁମାନେ ଆପଣଙ୍କର ବଡ଼ ବଡ଼ ପ୍ଲେୟାର ସବୁ ଅଛନ୍ତି, ବା ବଛେନ୍ଦ୍ର ପାଲ କୁହନ୍ତୁ, ଯେ ମାଉଣ୍ଟେନିୟରିଂ ଯିଏ ରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନେ ତାଙ୍କର କୃତି ବଳରେ, ତାଙ୍କର ପରିଶ୍ରମ ବଳରେ, ତାଙ୍କର ଅଧ୍ୟକ୍ଷ ବଳରେ ସେମାନେ ପ୍ରତିଷ୍ଠିତ ହୋଇଛନ୍ତି। ତୁମେ ତାଙ୍କମାନଙ୍କୁ ଜାଣ, କିନ୍ତୁ ତାଙ୍କ ପାଇଁ ଏତେ ସମୟ ନଷ୍ଟ ନକରି ତୁମେ ତାଙ୍କଠୁ ଯେମିତି ଉଚ୍ଚ ଆସନ ଯିବ, ସେ ସମୟକୁ ଯଦି ସଦ୍ବିନିଯୋଗ କରିବ, ସଦ୍ବ୍ୟବହାର କରିବ, ତୁମେ ତାଙ୍କମାନଙ୍କଠୁ ବି ବହୁତ ଉଚ୍ଚକୁ ଯାଇପାରିବ, ସେଇଟା ମୋର ବିଶ୍ୱାସ। ନିଜ ଆଇଡଲକୁ ନୋଟିସ୍ କର, ତାଙ୍କଠୁ ଶିଖ କିଛି, ଆଉ ତାଙ୍କେ ଯେଉଁ ଲେଭେଲରେ ଅଛନ୍ତି ତାଙ୍କଠୁ କେମିତି ଅଧିକା ଲେଭେଲ ଯାଇପାରିବ, ସେଇଟା ଠିକ ବହୁତ। ତେଣୁ ସେଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହୁଥିଲେ, କମ୍ପେୟାର କମ୍ପିଟ ଆଉ କମ୍ପ୍ଲେନ୍, ମୁଁ କାହିଁକି କପିଲ ଦେବଙ୍କ ଭଳିଆ ହେବି, ତାଙ୍କ ଉପରକୁ କାହିଁକି ଯାଇପାରିବି, ପୃଥିବୀରେ କାହିଁକି ଏକ ନମ୍ବର ପ୍ଲେୟାର ହେବିନି? ତେଣୁ କମ୍ପେୟାର କଲେ ମନରେ କଷ୍ଟ ଆସିବ। ମୁଁ ଯଦି କମ୍ପେୟାର କରିବି, ଆପଣ ଏତେ ସୁନ୍ଦର ସଂଯୋଜନା କରୁଛନ୍ତି, ମୁଁ ଟିକେ କେମିତି କରିପାରନ୍ତିନି, ବା ସେ ନ କରିପାରନ୍ତୁ, ସେ ନଷ୍ଟ ନଷ୍ଟ ହୋଇଯାଏ, ଏଇଟା ହିଁ ଗୋଟେ ନେଗେଟିଭ ମେଣ୍ଟାଲିଟି। ଯଦି ମୁଁ ଭାବିବି ସେ ଅତି ସୁନ୍ଦର ଭାବରେ ସଂଯୋଜନା କରୁଛନ୍ତି, ସୁନ୍ଦର ଭାବରେ ମୋ ଫଟୋ ଗୁଡ଼ାକ ଉତ୍ତୋଳନ କରୁଛନ୍ତି, ସୁନ୍ଦର ଭାବରେ ମୋର ଶବ୍ଦକୁ ସିଏ ସଂଯୋଜିତ କରିପାରିଛନ୍ତି, ମୁଁ ତାଙ୍କଠୁ ବହୁତ ଉପରକୁ କାହିଁକି ନଯିବି? ଆମେ କ'ଣ କରୁ ଛାତ୍ରଛାତ୍ରୀ ଜୀବନରେ ଆମେ କମ୍ପେୟାର କରୁ, ଧରନ୍ତୁ ଆପଣ 90% ପାଇଲେ, ମୁଁ ଟିକିଏ କେମିତି 91% ରଖିବି? ଦେଖନ୍ତୁ ସେଇଠି ଟିକିଏ କମ୍ପେୟାର ଜିନିଷ ଆସିଲା, ମୁଁ କାହିଁକି ଚିନ୍ତା ନ କରିବି 100% ବା ତା ଉପରକୁ ନଯିବି, ଯେଉଁଟାକି ପୃଥିବୀରେ କିଏ ରଖିନଥିବେ? ତେଣୁ ଏଇ କମ୍ପେରେଟିଭ୍ ଆଟିଚ୍ୟୁଡ଼୍ଟା ବହୁତ ସମୟରେ ମନରେ ଦୁଃଖ ଦିଏ। ତେଣୁ କମ୍ପେୟାର କରିବା, କମ୍ପିଟ୍ କରିବା ବା କମ୍ପ୍ଲେନ୍ କଲେ ମନରେ ଦୁଃଖ ଆସିବ। ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତି ଏଇ 3C'ଟାକୁ ଯଦି କରିବା, ଦେଖିବା ଆମେ ଶାନ୍ତି ପାଇବା, ଆମ ମନରେ ତୁଳନାତ୍ମକ ଧାରଣା ରହିବନି, ବା ଆମେ ଆମେ କମ୍ପିଟେଟିଭ୍ ସ୍ପିରିଟ୍ଟା ମନରେ ଏମିତି ନ ଆସୁଛି ମୁଁ ଖାଲି କେବଳ ତାଙ୍କ ସହିତ ତୁଳନା କରେ, ତାଙ୍କ ସହିତ ମୁଁ ନିଜକୁ ତୁଳନା କରେ, ମୁଁ ସମସ୍ତଙ୍କଠୁ ଡିଫରେଣ୍ଟ ହେବି। କମ୍ପିଟ୍ ନିଜକୁ ନିଜ ସହ କର, କମ୍ପିଟ୍ ନିଜକୁ ନିଜ ସହ କରିବା ଦରକାର। ନିଜ ଭିତରେ ଆମେ ଆତ୍ମସମ୍ମାନ ମନୋଭାବ ରହିବା ଦରକାର, ଆତ୍ମବଳ ବୃଦ୍ଧି ପାଇବା। ବର୍ତ୍ତମାନ ଦେଖନ୍ତୁ ଭାରତ ସରକାର କହୁଛନ୍ତି ସେଲ୍ଫ ରିଲାଏଣ୍ଟ, ଆତ୍ମନିର୍ଭର ଭାରତ, ତାର ଦେଖନ୍ତୁ ଗୋଟିଏ ସୂତ୍ର ହେଉଛି ମୁଁ ନିଜେ କେମିତି ଅଧିକାଂଶ କାମ କରିପାରିବି, ମୁଁ ଯେଉଁ ଛାତ୍ରଛାତ୍ରୀ ସୃଷ୍ଟି କରିବି ସେମାନେ କେମିତି ଗୋଟେ ଭାରତବର୍ଷରେ ନାଁ କରନ୍ତୁ, ଭାରତର ନାଁ କରନ୍ତୁ, ଆଉ ପ୍ରତ୍ୟେକ କାର୍ଯ୍ୟ ସେମିତି ତାଙ୍କର କାର୍ଯ୍ୟଶୈଳୀରେ ନୂତନତର ଇନୋଭେସନ। ଭାରତ ସରକାର ବର୍ତ୍ତମାନ କହୁଛନ୍ତି ଇନୋଭେସନ ଆଣ୍ଡ ଇନଭେନ୍ସନ, ନୂଆ ଜିନିଷ, ଏ ଯେଉଁ କ୍ରିଏଟିଭିଟି କଥା କହୁଛନ୍ତି। କ୍ରିଏଟିଭିଟି କ'ଣ ଆଜ୍ଞା? ନଲେଜ କ'ଣ? ନଲେଜ ହେଉଛି କରେଜ ପ୍ଲସ୍ କ୍ରିଏଟିଭିଟି ପ୍ଲସ୍ ରାଇଚିଓସନେସ୍। ତେଣୁ ଆମର ଯଦି କ୍ରିଏଟିଭିଟି ରହିବ, ଆମେ ଯଦି କ୍ରିଏଟିଭ ହେବା, ନୂଆ ଜିନିଷଟାକୁ ଟିକିଏ ଚୁପଚାପ ରହିକରି ଭାବିବା, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ କ୍ରିଏଟିଭ ମଣିଷ ହୋଇପାରିବା। ଭାରତବର୍ଷ ଏଇଭଳିଆ କିଛି କ୍ରିଏଟିଭ ମଣିଷ ପାଇପାରିବ, ଏବଂ ଯେଉଁ ଇନୋଭେସନ ଇନଭେନ୍ସନ କଥା କହୁଛନ୍ତି, ଆଗରୁ ଭାରତବର୍ଷର ଇନୋଭେସନ ଇନଭେନ୍ସନ ରହିଛି, କିନ୍ତୁ ବର୍ତ୍ତମାନ କମିଯାଇଛି। କାହିଁକି ନା? ଆମେ ସମୟଟାକୁ ସମ୍ମାନ ଦେଇପାରିନେ, ନିଜକୁ ନିଜେ ଚିନ୍ତା କରିବା ପାଇଁ ଆମେ ଭାବୁନେ, ଅନ୍ୟ କଥା ଚିନ୍ତା କରୁଛେ। ଆମେ ଚିନ୍ତା କରିବା କଥା, ମୁଁ ଏହି ସମୟରେ କ'ଣ କରିପାରିବି, କେମିତି ଟିକିଏ ଭଲ କରି ଲେଖିପାରିବି, କେମିତି ଭଲ କରି ଗୋଟେ ନୂଆ ଜିନିଷ ବାହାର କରିପାରିବି। ଜଣେ ଫାଉଣ୍ଟେନ୍ ପେନ୍ ବାହାର କରୁଛନ୍ତି, ଜଣେ ବଲ୍ ପଏଣ୍ଟ ପେନ୍ ବାହାର କରୁଛନ୍ତି, ସେ ବାହାର କରୁଛନ୍ତି, ମୁଁ ଆଉ ଗୋଟେ ନୂଆ ଷ୍ଟାଇଲରେ ପେନ୍ ବାହାର କରିପାରିବିନି? ଯଦି ଏଭଳିଆ ଚିନ୍ତା ଆମେ କରିପାରିବା, ଛୋଟିଆ ଛୋଟିଆ ଜିନିଷ, ପ୍ରତ୍ୟେକ ଛୋଟିଆ ଛୋଟିଆ ଜିନିଷରେ ବୈଜ୍ଞାନିକ ଜିନିଷ ରହିଛି, ବୈଜ୍ଞାନିକ ତଥ୍ୟ ରହିଛି, ବୈଜ୍ଞାନିକ ମନୋଭାବ ରହିଛି। ଯଦି ଆମେ ସମସ୍ତେ ଆମ ସମସ୍ତଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରା ରହିଛି, କିନ୍ତୁ ସେଇଟା ପ୍ରକାଶିତ ହୋଇପାରୁନି, ପ୍ରତିଫଳିତ ହୋଇପାରୁନି, ପ୍ରତିଶ୍ରୁତ ହୋଇପାରୁନି, ତାକୁ ପ୍ରତିଫଳିତ ପ୍ରତିଶ୍ରୁତ ହେବା ପାଇଁ ଆମକୁ ସୁବିଧା ସୁଯୋଗ ଦରକାର, ବା ପରିବେଶ ଦରକାର। ତେଣୁ ପରିବେଶ ରହିଛି, ଆମକୁ ନିଜକୁ ନିଜେ ତିଆରି କରିକି ବାହାର କରିବାକୁ ପଡ଼ିବ ବୋଲି ମୋର ଧାରଣା। ସାର୍ଙ୍କର ଡାଇହାର୍ଡ ଫ୍ରେଣ୍ଡ ସାର୍, ଏତେ ସମସ୍ତେ ଗୋଟେ ଗୋଟେ ସାଇଣ୍ଟିଷ୍ଟ, ମୋତେ ଯିଏ କହିଲେ ଶୁଣିଥିଲି କେଉଁଠି କି ସବୁ ସବୁ ଛାତ୍ରଛାତ୍ରୀ ସମସ୍ତଙ୍କ ମନ ଭିତରେ ଗୋଟେ ଗୋଟେ ସାଇଣ୍ଟିଷ୍ଟ ଅଛି, ସମସ୍ତଙ୍କ ଭିତରେ ଜଣେ ଗୋଟେ ଲୁଚୁପା ରୁସ୍ତମ,
ଟ୍ୟାଲେଣ୍ଟ ଅଛି, କିନ୍ତୁ ପୁରା ସାର୍ଙ୍କର ଯେଉଁ କଥା ଲାଗିଲା ସାର୍, ଆଜ୍ଞା ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ? କି ଆପଣ ମ୍ୟୁଜିକ୍ ବି ଦେଖନ୍ତୁ ଶୁଣନ୍ତି? ମ୍ୟୁଜିକ୍ ଶୁଣେ, ମୋତେ ଓଡ଼ିଆ ଗୀତ ବହୁତ ଭଲ ଲାଗେ, ଆଉ ସିଙ୍ଗର ହିସାବରେ ଲତା ମଙ୍ଗେସ୍କରଙ୍କୁ ମୁଁ ବହୁତ ଭଲ ଲାଗେ ମୋତେ ତାଙ୍କୁ ଲତା ମଙ୍ଗେସ୍କର। ଲତା ମଙ୍ଗେସ୍କର ମେଲ୍ ସିଙ୍ଗର ସାର୍? ମେଲ୍ ସିଙ୍ଗର ମୋତେ ଓଡ଼ିଆ ସିଙ୍ଗର ହିସାବରେ ଅକ୍ଷୟ ମହାନ୍ତିଙ୍କୁ ବହୁତ ଭଲ ଲାଗେ। ଆମ ସାନ ଥିଲେ ସେତେବେଳେ ତାଙ୍କୁ ଟିଭିରେ ଦେଖୁ। ହଁ, ତାଙ୍କର ଗୀତ ଗାଇବାର ଷ୍ଟାଇଲ୍ ଭାରି ଇନୋଭେଟିଭ, ଆକ୍ଚୁଆଲି ବହୁତ ଲୋକ ଗୀତ ଗାଉଛନ୍ତି, ବହୁତ ପ୍ରତିଷ୍ଠିତ ଗାୟକ ବ୍ୟାଖ୍ୟା ବର୍ତ୍ତମାନ ଅଧିଷ୍ଠିତ ପ୍ରତିଷ୍ଠିତ। ଆମର ଜଣେ ଅନନ୍ୟା ନନ୍ଦ, କୁମାରୀ ଅନନ୍ୟା ନନ୍ଦ, ସେ ବି ଏକ ଇଣ୍ଡିଆନ୍ ଆଇଡ଼ଲ ହୋଇଛନ୍ତି, ଆଉ ଭଲ ଗାଉଛନ୍ତି। ହେଲେ ବି ଅକ୍ଷୟ ମହାନ୍ତିଙ୍କର, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗାଇବା ଷ୍ଟାଇଲ୍ ସମ୍ପୂର୍ଣ୍ଣ ନିଆ, ତା ଭିତରେ କ୍ରିଏଟିଭିଟି ରହିଛି। ସେଥିପାଇଁ ମୁଁ ବହୁତ କ୍ରିଏଟିଭିଟିକୁ ବହୁତ ଭଲ ପାଏ, ମାନେ ଯାହାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଯେଉଁଠି କ୍ରିଏଟିଭିଟି ରହିଥାଏ, ଯାହାକୁ ଓଡ଼ିଆରେ ଆମେ କହୁଛେ ସୃଜନଶୀଳତା, ପ୍ରତ୍ୟେକ କଥାରେ ସୃଜନଶୀଳତା ଆବଶ୍ୟକ। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ସୃଜନଶୀଳତା ନଥାଏ, ଏଥିଟା କାହିଁ ମୋତେ କେମିତି ଲାଗେ, ଆଉ ସୃଜନଶୀଳ ବ୍ୟକ୍ତିଙ୍କୁ ମୋର ବହୁତ ଆଦର ଥାଏ। ତ ଲତା ମଙ୍ଗେସ୍କର, ଶ୍ରୀ ଲତା ମଙ୍ଗେସ୍କର ଆଉ ଅକ୍ଷୟ ମହାନ୍ତି ଆପଣଙ୍କର ଫେଭରେଟ୍ ସିଙ୍ଗର। ତ ସାର୍, ସିଙ୍ଗିଂ ଛଡ଼ା ଆପଣ ଫ୍ରି ଟାଇମ୍ରେ କ'ଣ କରନ୍ତି ସାର୍? ଗୀତ ଶୁଣିବା ଛଡ଼ା? ମୁଁ ଗୀତ ଛଡ଼ା ମୁଁ ସାଇଣ୍ଟିଫିକ୍ ଲିଟରେଚର୍, ସାଇଣ୍ଟିଫିକ୍ ମାଗାଜିନ୍, ଏନ୍ସାଇକ୍ଲୋପିଡ଼ିଆ ପଢ଼ିବାକୁ ଭଲ ଲାଗେ। ମୁଁ ବହୁତ ବିଜ୍ଞାନୀ, ବିଜ୍ଞାନ ଅନୁରାଗୀ, ବିଜ୍ଞାନ ପ୍ରତି ମୋର ବହୁତ ଦୁର୍ବଳତା ରହିଛି। ପ୍ରତ୍ୟେକ କାର୍ଯ୍ୟକୁ ଘର ଓଳିବାଠୁ ଆରମ୍ଭ କରିକି ରୋଷେଇ ପର୍ଯ୍ୟନ୍ତ ବୈଜ୍ଞାନିକ ଶୈଳୀରେ, ବୈଜ୍ଞାନିକ ପଦ୍ଧତିରେ, ବୈଜ୍ଞାନିକ ଉପାୟରେ କେମିତି କରାଯିବ, ସେଟା ସବୁବେଳେ ମୁଁ ଚିନ୍ତା କରେ। ପ୍ରତ୍ୟେକ କଥାକୁ ଅଳ୍ପ ସମୟରେ, ଅଳ୍ପ ଖର୍ଚ୍ଚରେ ଶୃଙ୍ଖଳିତ ଭାବରେ କେମିତି କରାଯାଇପାରିବ, ସେଇଟା ମୋ ହିଁ ଚିନ୍ତା। ସାର୍ ଗୋଟେ ୱାର୍ଡ଼ କହିଲେ, ସମସ୍ତେ କହନ୍ତି ସାଇନ୍ସରେ ମୋ ଷ୍ଟ୍ରଙ୍ଗ ଅଛି, କିନ୍ତୁ ସାର୍ଙ୍କର ୱାର୍ଡ଼ଟା ଥିଲା ବିଜ୍ଞାନ ପ୍ରତି ମୋ ଦୁର୍ବଳତା ଅଛି। ଏଇଟା ମାନେ ସାର୍ ସେଥିରୁ ଜଣାପଡ଼ୁଛି କି ସାର୍ କେତେ ସାଇନ୍ସକୁ ଭଲ ପାଉଛନ୍ତି, କେତେ ହାର୍ଡ଼ଲି, ମାନେ ଜଣଙ୍କର ଇନଭଲ୍ଭମେଣ୍ଟ କେତେ ଅଛି। ସମସ୍ତେ କହନ୍ତି ମୋତେ ଆର୍ଟ୍ସ ବହୁତ ଭଲ ହୁଏ, ମୋର ସାଇନ୍ସ ବହୁତ ଭଲ ହୁଏ, ସାଇନ୍ସ ଷ୍ଟ୍ରଙ୍ଗ, କମର୍ସ ଷ୍ଟ୍ରଙ୍ଗ, କିନ୍ତୁ ସାର୍ଙ୍କର ୱାର୍ଡ଼ ମୋ ବିଜ୍ଞାନ ପ୍ରତି ଦୁର୍ବଳତା ମୋର ଅଛି। ନାଇଁ ଦେଖନ୍ତୁ, ଆମେ କହୁଛେ ମୁଁ ସାଇନ୍ସ ପଢ଼ିଛି, ଜଣେ କେବେ ମୁଁ ମେଡ଼ିକାଲ ସାଇନ୍ସ ପଢ଼ିଛି, ଜଣେ କେବେ ମୁଁ ଫାର୍ମାସ୍ୟୁଟିକାଲ ସାଇନ୍ସ ପଢ଼ିଛି, ଜଣେ କେବେ ମୁଁ ମ୍ୟାନେଜମେଣ୍ଟ ପଢ଼ିଛି, ଜଣେ କେବେ ମୁଁ ଲ ପଢ଼ିଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ବିଦ୍ୟାରେ, ପ୍ରତ୍ୟେକ ପାଠରେ ବିଜ୍ଞାନ ରହିଛି। ଆପଣ ଦେଖନ୍ତୁ, ଜଣେ ଲ ପଢ଼ୁଛନ୍ତି ଯେ ଗୋଟେ ଲୋକକୁ ଭୁଲ କରିଛି, ସେ ଭୁଲ ତା କେମିତି ଉଦ୍ଧାର କରିବି, ସେ ତାକୁ ଆନାଲାଇଜ୍ କରୁଛନ୍ତି, ସେଥିରେ ବି ବିଜ୍ଞାନ, ବୈଜ୍ଞାନିକ ଚିନ୍ତାଧାରା ରହିଛି, କ'ଣ କଲେ ସେ ଲୋକଟିକୁ ମୁଁ ରକ୍ଷା କରିପାରିବି। ଆପଣ ଦେଖନ୍ତୁ, ଜଣେ ତୁଳି, ଜଣେ ପେଣ୍ଟର, ଜଣେ ଆର୍ଟିଷ୍ଟ, ସିଏ ପେଣ୍ଟ କରୁଛନ୍ତି, କେଉଁ ରଙ୍ଗଟା ଦେଲେ ବହୁତ ଆଟ୍ରାକ୍ଟିଭ ହେବ, ବହୁତ ନ୍ୟାଚୁରାଲ ହେବ, ସେ ତାକୁ ଚିନ୍ତା କରୁଛନ୍ତି। ଜଣେ ପଥର ଶିଳ୍ପୀ, ସେ ଗଣେଶ ମୂର୍ତ୍ତି ବା କୃଷ୍ଣଙ୍କ ମୂର୍ତ୍ତିଟାକୁ ସେ ଖୋଦନ କରୁଛନ୍ତି, ଆପଣ ଦେଖନ୍ତୁ ସେ ଚିନ୍ତାଧାରା କରୁଛନ୍ତି ଯେ କୃଷ୍ଣଙ୍କ ବଂଶଟା ସେ ଏମିତି ଧରୁଛନ୍ତି, କିଭଳିଆ ଧରିଲେ ମୁଁ କିଭଳିଆ ସେ ପଥରଟାକୁ ଖୋଦନ କଲେ ସେଟା ବହୁତ ନ୍ୟାଚୁରାଲ ଲାଗିବ। ସେ ଚିନ୍ତାଧାରା ହେଉଛି ବୈଜ୍ଞାନିକ ଚିନ୍ତାଧାରା। ଆପଣ ଯଦି ସେ ଚିନ୍ତାଧାରାକୁ ଠିକ୍ ଭାବରେ ସେ ପ୍ରତିଫଳିତ ନ ହେବ, ପ୍ରତିଫଳନ ନ କରିବେ, ସେ ମୂର୍ତ୍ତି ଆପଣଙ୍କୁ ଭଲ ଲାଗିବନି, ପେଣ୍ଟର ସେ ଆର୍ଟ ଆପଣଙ୍କୁ ଭଲ ଲାଗିବନି। ଆପଣଙ୍କ ପାଖରେ ଯେଉଁ କ୍ୟାମେରାମ୍ୟାନ୍ ବସିଛନ୍ତି ବା ଯେଉଁ ସଂଯୋଜନା ଯେଉଁମାନେ କରୁଛନ୍ତି, ସେମାନେ ଦେଖୁଛନ୍ତି ସାର୍ଙ୍କର କେଉଁ ଆଙ୍ଗେଲରେ ଫଟୋଟା ନେଲେ ଠିକ୍ ଲାଗିବ, ମୁହଁଟା ଠିକ୍ ରହିବ, ଡ୍ରେସ୍ଟା ଠିକ୍ ରହିବ, କଲମଟା ଦେଖାଯିବ, ତାଙ୍କର ବଡ଼ି ଲାଙ୍ଗୁଏଜ୍ଟା ଠିକ୍ ରହିବ, ସେ ପ୍ରତ୍ୟେକ କଥାକୁ ଅନୁଧ୍ୟାନ କରୁଛନ୍ତି। ଆମେ ତାଙ୍କୁ କହିବାନି ଯେ ସେ ବିଜ୍ଞାନ ଛାତ୍ର ନୁହନ୍ତି, ସେମାନେ ବି ବିଜ୍ଞାନଟାକୁ ଇଏ ବସିକରି ଯେତେ ପର୍ଯ୍ୟନ୍ତ ସେ ରେକର୍ଡ଼ିଂ କରୁଛନ୍ତି, ଆପଣ ଯେତେ ପର୍ଯ୍ୟନ୍ତ ମୋତେ ପଚାରୁଛନ୍ତି ଆପଣ ଆଜି ଗୋଟେ ଗେରୁଆ ବସ୍ତ୍ର ପିନ୍ଧିକି ଆସିଛନ୍ତି, ସେଥିରେ ବି ବିଜ୍ଞାନ ରହିଛି, କାରଣ ଆପଣଙ୍କ ଡ୍ରେସ୍ଟା ସେଥିରେ କିନ୍ତୁ ଭଲ ଦେଖାଯିବ, ବହୁତ ରଙ୍ଗୀନ ଦେଖାଯିବ, ଆପଣଙ୍କ ଡ୍ରେସ୍ କଲର୍, ବହୁତ ଡ୍ରେସ୍ କଲର୍, ଏଇଟା ଗୋଟେ କଣ୍ଟ୍ରାଷ୍ଟ କଲର୍, ଆକ୍ଚୁଆଲି ବହୁତ ଭଲ ଦେଖାଯିବ। ଆପଣ ଯେତିକି ଭଲ ଦେଖାଯିବେ, ମୁଁ ସେତିକି ଭଲ ଦେଖାଯିବି କି ନଯିବି ଅଲଗା କଥା, କିନ୍ତୁ ଆପଣ ସେ ପ୍ଲାନ୍ କରି ଆସିଛନ୍ତି ଯେ ପ୍ରୋଗ୍ରାମ୍ କଲେ ମୋ ଡ୍ରେସ୍ଟା ଯେମିତି ଭଲ ଦେଖାଯିବ, ଏଇଟା ଗୋଟେ ବୈଜ୍ଞାନିକ ଚିନ୍ତାଧାରା। କାରଣ ପ୍ରତ୍ୟେକ କଥାରେ ବିଜ୍ଞାନ ରହିଛି, ଯେଉଁମାନେ ଫଟୋ ଉଠାଉଛନ୍ତି ସେମାନେ ପ୍ରତ୍ୟେକ ସେକେଣ୍ଡକୁ, ପ୍ରତ୍ୟେକ ମୁହୂର୍ତ୍ତକୁ, ଆପଣ ଦେଖନ୍ତୁ ସେ କ୍ୟାମେରାଟାକୁ ଏପଟ ସେପଟ କରୁଛନ୍ତି, ସ୍କ୍ରୁଟାକୁ ଆଡ଼ଜଷ୍ଟ କରୁଛନ୍ତି, ବୈଜ୍ଞାନିକ ନେଇ ଏଇଟା ଟିକେ ଭଲ ଦେଖାଯାଉନି, ଏ ଆଙ୍ଗେଲଟା ନେଲେ ରାଇଟ୍ ସାଇଡ଼୍ ଭଲ ଦେଖାଯିବ, ସେ ଆଙ୍ଗେଲଟା ନେଲେ ଲେଫ୍ଟ ସାଇଡ଼୍ ଭଲ ଦେଖାଯିବ, ଏ ଆଙ୍ଗେଲଟା ନେଲେ ନାକଟା ଭଲ ଦେଖାଯିବ, ସେ ପ୍ରତ୍ୟେକ କଥାକୁ ସେ ବିଶ୍ଳେଷଣ କରୁଛନ୍ତି, ବୈଜ୍ଞାନିକ ଭାବରେ ଚିନ୍ତା କରୁଛନ୍ତି
ତେଣୁ ପ୍ରତ୍ୟେକଥର ବିଜ୍ଞାନ ରହିଛି, ସେଟାକୁ ଆମେ ଭାବିବା କଥା। ମୁଁ ବିଜ୍ଞାନ ପଢ଼ିନି ମାନେ ମୁଁ ବୈଜ୍ଞାନିକ ନୁହଁ। ତେଣୁ ଜଣେ ବିଜ୍ଞାନ ପଢ଼ିକିରି ପାନ ଖାଉଛନ୍ତି, ଜଣେ ବିଜ୍ଞାନ ନ ପଢ଼ିକିରି ପାନ ଖାଉନାହାନ୍ତି। ତେଣୁ ଆପଣ ଦେଖନ୍ତୁ, ଯିଏ ବିଜ୍ଞାନ ନ ପଢ଼ିକିରି ପାନ ଖାଉଛନ୍ତି ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଭଲ ପାଇବା କଥା। ଆରେ ପାନ ଖାଉନାହାନ୍ତି, ଗୁଟ୍କା ଖାଉନାହାନ୍ତି, ଗୁଟ୍କା ବଢ଼ିଆ ହେବ। ତା'ପରେ ବିଜ୍ଞାନକୁ ସେ ବହୁତ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି। ତେଣୁ ପ୍ରତ୍ୟେକଥର ବିଜ୍ଞାନ ରହିଛି, ଆମେ ଖାଲି ଚିନ୍ତା କରିବା କଥା, ସେଥିକୁ ସେଥିପ୍ରତି ଟିକିଏ ସମୟ ଦେବା କଥା, ଭାବିବା କଥା। ଆମ ବ୍ରେନ୍ଟା ବହୁତ ବଡ଼, ବହୁତ ଶକ୍ତିଶାଳୀ ଜିନିଷ, ଆମେ ସେଇଟା ଟିକିଏ ସମୟ ଭାବିଦେବା, ଦୁନିଆରେ ବହୁତ ପରିବର୍ତ୍ତନ ପଳେଇ ଆସିବ। ଆମେ ଯଦି ପ୍ରତ୍ୟେକ ଟିକେ ଟିକେ ପରିବର୍ତ୍ତନ ହୋଇଯିବା, ଏ ଦେଶଟା, ଏ ରାଜ୍ୟଟା, ଏ ସହରଟା ନିଶ୍ଚିତ ଭାବରେ ବଦଳିଯିବ। ସାର୍ ମାନେ ଆଜ ଭିଡ଼ିଓ ଷ୍ଟାର୍ଟିଂରେ ସାର୍ ଇମୋସନାଲ୍ କରିଦେଲେ, ତାପରେ ପରେ ଧୀରେ ମୋଟିଭେଟ୍ କରିଦେଉଛନ୍ତି। ସାର୍ ଏତେ ମୋଟିଭେସନାଲ ଥିଙ୍ଗସ୍ ଗୁଡ଼ାକ ଆପଣଙ୍କ ପାଖରେ ଅଛି, ଆଉ ଆପଣ ଏତେ ମୋଟିଭେସନାଲ ଥିଙ୍ଗସ୍ ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ଦେବା ଲାଗି ଚାହୁଁଛନ୍ତି, ଦେଉଛନ୍ତି। ମୋତେ ପର୍ସନାଲି ଏତେ ଫିଲ୍ ହେଉଛି, ପୁରା ମୋଟିଭେସନାଲ ଭାଇବ୍ସ ଗୁଡ଼ାକ ପୁରା ଆସୁଛି। ତ ସାର୍ ଆପଣ ଆପଣଙ୍କର ଖାଲିକୋଟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବା ଲାଗି ଚାହୁଁଛନ୍ତି? ଆପଣ ଯେଉଁ କଥା କହିଲେ ମୁଁ ସେଇଟାକୁ ପୁନରାବୃତ୍ତି କରିବି ବୋଲି ଭାବୁଛି। ଆପଣ ଦେଖନ୍ତୁ, ଏ ବିଷୟ ଖଲିକୋଟ ବିଶ୍ୱବିଦ୍ୟାଳୟ ହେଉ ବା ଯେକୌଣସି ବିଶ୍ୱବିଦ୍ୟାଳୟ ହେଉ, ଭାରତବର୍ଷର ବା ପୃଥିବୀର ସୂତ୍ର ଗୋଟିଏ, ଶୃଙ୍ଖଳା। ଆପଣ ଯଦି ଶୃଙ୍ଖଳିତ ମଣିଷ ହେବେ, ଶୃଙ୍ଖଳିତ ବ୍ୟକ୍ତିତ୍ୱ ହେବେ, ସମଗ୍ର ଦେଶ, ସମଗ୍ର ରାଜ୍ୟ, ସମୁଦାୟ, ସମଗ୍ର ବିଶ୍ୱବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଭାବରେ ପରିବର୍ତ୍ତନ ଆସିବ, ଏଥିରେ ସନ୍ଦେହ ନାହିଁ। ଆମେ ପ୍ରତ୍ୟେକ ଚାହିଁବା ଦରକାର, ମୁଁ ଗୋଟେ ଶୃଙ୍ଖଳିତ ମଣିଷ ହେବା ଦରକାର, ମୁଁ ଗୋଟେ ଶୃଙ୍ଖଳିତ ଛାତ୍ର ହେବା ଦରକାର, ମୁଁ ଗୋଟେ ଆଦର୍ଶ ଛାତ୍ରଛାତ୍ରୀ ହେବା ଦରକାର। ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଶିକ୍ଷାର, ଦେଶର, ବିଜ୍ଞାନର, ସାହିତ୍ୟର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ଉନ୍ନତି ଆସିପାରୁଛି, ଉନ୍ନତି ଆସିବା ବାଧ୍ୟମୂଳକ। ତେଣୁ ମୋର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟ ହେଲା ସେମାନେ ନିଜକୁ ଆଦର୍ଶ ଛାତ୍ରଛାତ୍ରୀ ଭାବରେ ଗଢ଼ି ତୋଳନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ତାଙ୍କର କଥାକୁ, ଭଲ କଥାକୁ ଗ୍ରହଣ କରନ୍ତୁ, ସମାଜରେ ଯେଉଁ ଭଲ କଥା ଦେଖୁଛନ୍ତି ସେମାନେ ତାକୁ ଅନୁଧ୍ୟାନ କରନ୍ତୁ, ଅନୁସରଣ କରନ୍ତୁ ଏବଂ ଅନୁକରଣ କରନ୍ତୁ। ତାହେଲେ ଏ ପ୍ରତ୍ୟେକ କଥା ଗୁଡ଼ିକ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ, ଆଦରଣୀୟ, କରଣୀୟ, ପୂଜନୀୟ ଏବଂ ବନ୍ଦନୀୟ ହୋଇ ରହିବ। ସବୁଠୁ ଲାଷ୍ଟ ତ ସାର୍ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ମାନେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି କି ମୋ ଜୀବନର କିଛି ମୁହୂର୍ତ୍ତ ମୁଁ ଆପଣଙ୍କ ସହିତ ବିତେଇଛି, ଆଉ ଆପଣଙ୍କଠୁ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି। ସାର୍ ମୁଁ ଆଶା କରୁଛି କି ଆପଣ ଏମିତି ହିଁ ହୁଅନ୍ତୁ, ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରୁଛି କି ଆପଣଙ୍କ ଦେହ ସ୍ୱାସ୍ଥ୍ୟ ଠିକ୍ ରହୁ, ଆଉ ଆପଣ ଏମିତି ହିଁ ସବୁବେଳେ ହସ ହସ ଚେହେରା ନେଇକି ରୁହନ୍ତୁ, ଆଉ ଆପଣଙ୍କ ଯେଉଁ ଚିନ୍ତାଧାରା ଅଛି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ତାକୁ ଅନୁସରଣ କରନ୍ତୁ। ଆଉ ମୁଁ ତ ପର୍ସନାଲି ବହୁତ ଅନୁସରଣ କରିବି, ସେ 4D ହଉ କିମ୍ବା ସେ ନିଅ ହଉ କିମ୍ବା ସେ ମିନିମମ୍ ରିକ୍ୱାରମେଣ୍ଟ ୱିଥ୍ ମ୍ୟାକ୍ସିମମ୍ ଆଡଜଷ୍ଟମେଣ୍ଟ ଏ ଥିଙ୍ଗସ୍ଟା ହଉ କିମ୍ବା PQRST ହଉ, ଏ ସବୁଯାକ ଜିନିଷକୁ ମୁଁ ତ ନୋଟ୍ କରିବି। ଆଉ ତା ଲାଗି ବହୁତ ବହୁତ ଧନ୍ୟବାଦ ଆପଣ। ଆଇ ଏମ୍ ଫିଲିଂ ବ୍ଲେସ୍ ସାର୍ ହାଭିଂ ଏ ପର୍ସନ୍ ଲାଇକ୍ ୟୁ ଇନ୍ ମାଇ ଲାଇଫ୍। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ। ମୋତେ ବହୁତ ଭଲ ଲାଗିଲା ଆପଣମାନେ ସବୁ ଆସିଛନ୍ତି, ମୋ ସହିତ ମିଶିଛନ୍ତି। ମୁଁ ଆପଣଙ୍କ ସହିତ ମିଶିବା ପାଇଁ, ଆପଣଙ୍କ ସହିତ ସଂଯୁକ୍ତ ହେବା ପାଇଁ, ସଂଶ୍ଳିଷ୍ଟ ହେବା ପାଇଁ, ସମ୍ପୃକ୍ତ ହେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ମୋ କଥାକୁ ତୋଳିଛନ୍ତି, ନେଇଛନ୍ତି, ଗଢ଼ିଛନ୍ତି, ସଜେଇଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ ବି ମୁଁ ବହୁତ ଋଣୀ ଏବଂ ଆପଣଙ୍କ ପାଖରେ ବହୁତ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋତେ ସମସ୍ତଙ୍କୁ, ଆପଣଙ୍କୁ ଏବଂ ଆପଣଙ୍କର ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଥିପାଇଁ ସାର୍। ସେମିତି କହିକି ସାର୍ ଆପଣ ବହୁତ ଧନ୍ୟବାଦ ସାର୍।